ପ୍ରଭୁ ଶ୍ରୀ ଅରବିନ୍ଦ ଦିବ୍ୟ ଜନନୀ ଶ୍ରୀମା ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମ ଆଲୋଚନାର 201ତମ ଅଧ୍ୟାୟ ସାଧନାର ପଥ 87ତମ ଭାଗ ଭିତରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏହି ସୁନ୍ଦର ସନ୍ଧ୍ୟାରେ ବିଳମ୍ବିତ ଭାବରେ ଆମେ ଆରମ୍ଭ କରିବାକୁ ଯାଉଛନ୍ତି ଏକ ସୁନ୍ଦର ଆଲୋଚନା, ଯାହା ହେଉଛି ଆଶ୍ରମ ଜୀବନ କେତେ ଫଳପ୍ରଦ। ଆପଣମାନେ ଜାଣିଛନ୍ତି କାଲି 200ତମ ଅଧ୍ୟାୟ ପ୍ରବେଶ କରିଛନ୍ତି ଏବଂ ଅତିକ୍ରମ କରିଛନ୍ତି। ଆଜି ପୁଣି ଏକ ନବଜନ୍ମ ଆମ ପାଇଁ, ଆମ ଆଲୋଚନାର, ଆମ ଚେତନାର ନବଜନ୍ମ। ସେହି ନବଜନ୍ମର ପ୍ରଥମ ସନ୍ଧ୍ୟାରେ, ନବ ସନ୍ଧ୍ୟାରେ ଆମେ ଆରମ୍ଭ କରୁଛନ୍ତି 201ତମ ଅଧ୍ୟାୟ ସାଧନାର ପଥ 87ତମ ଭାଗରେ ଆମେ ସେହି ଆଲୋଚନା କରିବା ଆଶ୍ରମ ଜୀବନ କେତେ ଫଳପ୍ରଦ। ଆମେ ଜାଣିଛୁ ଆଶ୍ରମରେ ଆମେ ସବୁ ଅନେକ ଲୋକ ଅଛନ୍ତି, ଆଶ୍ରମଏଟି ମାନେ ଅଛନ୍ତି, ସାଧକ ସାଧିକା ମାନେ ଅଛନ୍ତି, କେତେ ଫଳପ୍ରଦ। ତେଣୁ ତାରି ଉପରେ ଆମେ କିଛି ଆଲୋଚନା କରିବା, ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ ଆମେ ଆଲୋଚନା କରିବା। ତେଣୁ ଯିବା ପୂର୍ବରୁ କେବଳ ଗୋଟିଏ ଜିନିଷ ମୁଁ କହୁଛି, ଜଣେ ସାଧକ ଆସିକରି ପହଞ୍ଚିଲେ, ଜଣେ ଆସିକରି ପହଞ୍ଚିଲେ ସାଧକ କହିହେବନି, ସେ ଶ୍ରୀ ଅରବିନ୍ଦଙ୍କ ରୁମ୍କୁ ଯାଇକରି ପହଞ୍ଚିଲେ, ଦେଖା କଲେ, ଶ୍ରୀ ଅରବିନ୍ଦଙ୍କୁ ଫେରି ଆସିଲେ। ତାପରେ କ'ଣ ତାଙ୍କର ମନ ହେଲା କେଜାଣି, ସେ ହଠାତ୍ ପୁଣି ଆସି ମାଆଙ୍କୁ କହିଲେ, ମୁଁ ଆଉ ଥରେ ଯିବି ଦେଖା କରିବା ପାଇଁ। ମା ତାଙ୍କୁ ଚାହିଁଲେ କ'ଣ ନା, ମୁଁ ଆଉ ଥରେ ଶ୍ରୀ ଅରବିନ୍ଦଙ୍କ ପାଖକୁ ଯିବି, କିନ୍ତୁ ପରମିଶନ ନଥିଲା। କାରଣ ୱାନ୍ସ ଦର୍ଶନ, ୱାନ୍ସ ପ୍ରଣାମ, ନୁହଁ ପ୍ରଣାମ, ଦର୍ଶନ ୱାନ୍ସ ଓଲି, ଏମିତି ସବୁ ଆପଣ ଦର୍ଶନକୁ ଗଲାବେଳେ ସବୁ ଜିନିଷ ଦେଖ। ତେଣୁ ସେତିକି ବେଳେ ସେ କ'ଣ କରୁଛନ୍ତି, ଶ୍ରୀ ମା ରାଜି ହେବ ନାହିଁ, ତେଣୁ ସିଏ ଜିଦ୍ କରୁଛନ୍ତି। ସେତିକି ବେଳେ ମା ପଚାରୁଛନ୍ତି, ହ୍ୱାଟ୍ ହାଭ୍ ୟୁ ଡନ୍ ଫର୍ ଶ୍ରୀ ଅରବିନ୍ଦ, ଦ୍ୱିତୀୟ ଥର ପାଇଁ ତୁମେ ଯିବାକୁ ଚାହୁଁଛ, ତୁମେ ଶ୍ରୀ ଅରବିନ୍ଦଙ୍କ ପାଇଁ କ'ଣ କରିଛ, କ'ଣ ନା କର୍ମ କରିଛ, ନା ଜ୍ଞାନରେ ଦେଇଛ, ନା ଭକ୍ତିରେ ଦେଇଛ, ନା ଶ୍ରଦ୍ଧାରେ ଦେଇଛ, ନା କ'ଣ ଦେଇଛ, ନା ଜୀବନ ଦେଇଛ, ନା ଚୈତିକ ଭାବରେ ଦେଇଛ, ନା ଆଧ୍ୟାତ୍ମିକ ଭାବରେ କ'ଣ ଦେଇଛ, କ'ଣ କରିଛ, କିଛି ନ କରିକି ମାଗୁଛ କ'ଣ, ନା ମୁଁ ଦୁଇ ଥର ଯିବି। ତେଣୁ ଚିନ୍ତା କରି ଦେଖନ୍ତୁ, ଭଗବାନଙ୍କର ରଥ ଭଗବାନ ସମସ୍ତଙ୍କୁ ମିଳେ ନାହିଁ, ସୁଯୋଗ ଥରେ ଥରେ ଆସେ, ଏବଂ ଜୀବନରେ ସେ ସୁଯୋଗ ଯେଉଁମାନେ ଛାଡ଼ି ଦିଅନ୍ତି, ସଦୁପଯୋଗ କରିପାରିନାହାନ୍ତି, ସେମାନେ ଏଇଭଳି ଅବସ୍ଥାରେ କାନ୍ଦୁଛନ୍ତି। ଆଉ ଜଣଙ୍କର କଥା ମନେ ପଡ଼ୁଛି, କେଡି ସେଟନା। କେଡି ସେଟନା ଥରେ ସେଠି ବସିଥାନ୍ତି, ଆଶ୍ରମରେ ବସିଥାନ୍ତି, ସେହି ସମୟ ଦେଇକରି ସମସ୍ତେ ଦର୍ଶନ କରିବା ପାଇଁ ଯାଉଥାନ୍ତି, ମାଆଙ୍କୁ ଦର୍ଶନ କରିବାକୁ ଯାଉଥାନ୍ତି, ସେ ବାଟରେ ବସିଥାନ୍ତି। ହଠାତ୍ ଗୋଟିଏ ଛୋଟ ପିଲାଟିଏ ତା ବାପା ସହିତ ଯାଉଥିଲା ଶ୍ରୀ ଅରବିନ୍ଦଙ୍କୁ ଦେଖା କରିବା ପାଇଁ, ଅଫକୋର୍ସ ମେ ବି ଫ୍ରମ୍ ତାମିଲାଇଟି। ତେଣୁ ସେ ଗଲାବେଳକୁ କ'ଣ ହେଲା, ଯେତେବେଳେ କେଡି ସେଟନାକୁ ଦେଖିଦେଲେ, ହଠାତ୍ ସେ ପିଲାଟି ରହିଗଲା, ତା ବାପାଙ୍କ ଆଡ଼କୁ ଚାହିଁଲା, ବାପା ମୁଣ୍ଡ ଏମିତି ନଇଗଲେ, ସେ ତାଙ୍କ କାନରେ କିଛି କହିବାକୁ ଚେଷ୍ଟା କଲା, କହିଲା ମଧ୍ୟ କେଡି ସେଟନା କିଛି ବୁଝିପାରୁନାହାନ୍ତି, ପଚାରିଲେ, ସେକୁ ଯାଇକରି ପଚାରିଲେ, କହିଲେ କିଛି କହିଲେ ନାହିଁ, ସେ ଗଲେ ଦର୍ଶନ ସାରିଲେ, ପୁଣି ସେଇ ବାପ ପୁଅ ଆସିଗଲେ, ଏମିତି ଅନେଇ ଅନେଇ ଯାଉଛନ୍ତି। ସେତିକିବେଳେ କେଡି ସେଟନା ତାଙ୍କ ବାପାକୁ ପଚାରୁଛନ୍ତି ଯେ ତମ ପୁଅ ତମ ଗଲାବେଳକୁ ତମ କାନରେ କ'ଣ କହୁଥିଲେ। ସେ କିନ୍ତୁ ପ୍ରକୃତରେ ରିଲକ୍ଟାଣ୍ଟ ଥିଲେ କହିବା ପାଇଁ, କିଛି କହିବା ପାଇଁ ରାଜି ହେଲେ ନାହିଁ, କିନ୍ତୁ ଯେତେବେଳେ ଜିଦ୍ କଲେ, ଶୁଣିବା ପାଇଁ ଜିଦ୍ କଲେ, ଠିକ୍ ସେତିକି ବେଳେ କେଡି ସେଟନା କହୁଛନ୍ତି, କେଡି ସେଟନାଙ୍କୁ କହୁଛନ୍ତି ସେ ପିଲାର ବାପା, କହିଲେ ମୋ ପୁଅ କହୁଛି ଯେ ୟୁ ଲୁକ୍ ଲାଇକ୍ ଏ ଗଡ୍, ତୁମେ ଭଗବାନଙ୍କ ଭଳିଆ, ଦେବତାଙ୍କ ଭଳିଆ ଦେଖାଯାଉଛ, ଭଗବାନଙ୍କ ଭଳିଆ ଦେଖାଯାଉଛ। ସେ ଚାଲିଗଲେ, କେଡି ସେଟନା କିଛି କହିଲେ ନା। ତାପରେ ତାଙ୍କ ଲେଖାରେ ଲେଖୁଛନ୍ତି, ଇଫ୍ ଏ ଚାଇଲ୍ଡ ଅଫ୍ 5 ଇୟର୍ସ, 5 ବର୍ଷର ଗୋଟେ ପିଲାଟେ, କୁଡ୍ ସି ଏ ଗଡ୍ ଇନ୍ ମି, ମୋ ଭିତରେ ଯଦି ଦେବତ୍ୱର ସେଇ ଯେଉଁ ପ୍ରବାହ ଦେଖିପାରିଲା, ଭଗବାନଙ୍କୁ ଦେଖିପାରିଲା, ମୋ ଭିତରେ ଯଦି ଭଗବାନଙ୍କୁ ଦେଖିପାରେ, ଦେନ୍ ନଟ୍ ଭେନ୍ ଇଜ୍ ମାଇ ଷ୍ଟେଇଂ ଇନ୍ ଦ ଆଶ୍ରମ, ତେଣୁ ମୁଁ ଯେଉଁ ଆଶ୍ରମରେ ରହିଛି ତାହା କେବେ ବୃଥା ହେଇନାହିଁ, କାରଣ ଅନ୍ତତଃ ମୁଁ ସେତିକି କରିଛି, 5 ବର୍ଷର ଗୋଟା ପିଲା ମୋ ଭିତରେ ଭଗବାନଙ୍କୁ ଦେଖିପାରୁଛି, ଦିସ୍ ଇଜ୍ ଆଶ୍ରମ ଲାଇଫ୍, ଏଇ ହେଉଛି ଆଶ୍ରମ ଜୀବନ ଯାହାକୁ ନେଇକରି ଆମେ ଆଗଉଛନ୍ତି। ତାହା ହଉ, ଅନେକ ଲୋକ ଯାଇଛନ୍ତି, ହଜାର ହଜାର ଲୋକ ଯାଇଛନ୍ତି, ସେଠି ଆପଣମାନେ ଦେଖିଛନ୍ତି, ଆପଣଙ୍କର ମଧ୍ୟ ଘର ପାଖର ଲୋକ ମଧ୍ୟ ସେଠି ଅଛନ୍ତି, ବାଇ ଡିଫଲ୍ଟ ଆପଣ ପାଇବେ। ତେଣୁ ଆଶ୍ରମ ଜୀବନ ସେ ଏକ ଭିନ୍ନ ଜୀବନ। ତାପରେ ଆଶ୍ରମ ଯାହାକୁ କହୁଛନ୍ତି, ଟ୍ରାଡିସନାଲି ଆମର ଏଇ ଯେଉଁ ଆଶ୍ରମ ଭଳି ଦେଖୁଛନ୍ତି, ଅର୍ଡିନାରୀ ଆଶ୍ରମ ଭଳି ଦେଖୁଛନ୍ତି, ସବୁ ଥିବ, ଗେରୁଆ ପିନ୍ଧୁଥିବେ, କ'ଣ ଗୋଟେ ଖାଉଥିବେ, ଏକ ପ୍ରକାର ଖାଦ୍ୟ, ଇଟ୍ ଇଜ୍ ଏନ୍ ଅଲ୍ଟ୍ରା ମଡର୍ଣ୍ଣ ଆଶ୍ରମ। ଯାହା ହଉ, ସେ ଜୀବନ ଆମକୁ କେମିତି ସହାୟତା କରୁଛି, ତାର ରୂପରେଖ କ'ଣ, ତାରି ବିଷୟରେ ଆମେ କ୍ଷଣିକ ଆଲୋକପାତ କରିବା, ଯାହା ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ। ଶ୍ରୀ ଅରବିନ୍ଦ କହୁଛନ୍ତି, ଦିସ୍ ଇଜ୍ ନଟ୍ ଆଶ୍ରମ ଲାଇକ୍ ଅଦର୍ସ, ପ୍ରଥମରେ କହୁଛନ୍ତି, ଇଏ ଅନ୍ୟ ଯୋଉ ଆଶ୍ରମ ମାନେ ଆପଣ ଦେଖିଛନ୍ତି ସେ ଆଶ୍ରମ ଭଳି ଆଶ୍ରମ ନୁହଁ। ଦ ମେମ୍ବର୍ସ ଆର୍ ନଟ୍ ସନ୍ନ୍ୟାସିଜ୍, ସତ୍ର ନ୍ୟାସ କରେ ଯିଏ ସିଏ ହେଉଛି ସନ୍ନ୍ୟାସୀ। ତେଣୁ ଏଇ ଯୋଉ ମେମ୍ବର ମାନେ ଅଛନ୍ତି ସେମାନେ ସନ୍ନ୍ୟାସୀ ନୁହନ୍ତି। ଇଟ୍ ଇଜ୍ ନଟ୍ ମୁଖ୍ୟ
ଦ୍ୟାଟ୍ ଦ ହୋଲ୍ ଏମ୍ ଅଫ୍ ୟୁଆର ଯୋଗ। ଯଦି ଅନେକ ଲୋକଙ୍କୁ ପଚରା ଯିବେ ତୁମ ଜୀବନର ଲକ୍ଷ୍ୟ କ'ଣ, ତୁମ ଜୀବନର ଉଦ୍ଦେଶ୍ୟ କ'ଣ, ସେମାନେ କହିବେ ମୋକ୍ଷ, ନିର୍ବାଣ, ଏସବୁ ଯୋଉ ଜିନିଷ ବହୁତ ବଡ଼ ବଡ଼ କଥା କହିବେ। କିନ୍ତୁ ସେସବୁ ବଡ଼ ବଡ଼ କଥା ହୁଏତ ତାଙ୍କ ପାଇଁ ବା ଅନ୍ୟମାନଙ୍କ ପାଇଁ, କିନ୍ତୁ ଆମ ପାଇଁ ମୋକ୍ଷ ଜୀବନର ଲକ୍ଷ୍ୟ ନୁହେଁ। ଆମେ ଅନେକ ଆଗକୁ ଯିବା, ହୁଏତ ମୋକ୍ଷ ତା ବାଟରେ ଆସିଯାଇପାରେ। ତେଣୁ ପଚାରୁଛନ୍ତି ମୋକ୍ଷ ଆମ ଜୀବନର ନଟ୍ ଦ ସୋଲ୍ ଏମ୍ ଅଫ୍ ଆୱାର ଯୋଗ। ଆମେ ଯୋଉ ଯୋଗ କରୁଛୁ ତାର ଏକମାତ୍ର ଲକ୍ଷ୍ୟ କେବେ ନୁହେଁ ମୋକ୍ଷ ନୁହେଁ। ତାହେଲେ ହ୍ୱାଟ୍ ଇଜ୍ ବିଙ୍ଗ୍ ଡନ୍ ହିୟର୍ ଇଜ୍ ଏ ପ୍ରିପେରେସନ୍ ଫର୍ ଏ ୱାର୍କ। ଆପଣମାନେ ଆମେ ମାନେ ଜାଣିଛୁ କର୍ମଯୋଗ ଅଛି, ବିଭିନ୍ନ ପ୍ରକାର ଯୋଗ ଭିତରେ କର୍ମଯୋଗ ଗୋଟିଏ, ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମଯୋଗ, ହଠ ଯୋଗ, ରାଜଯୋଗ, ବିଭିନ୍ନ ପ୍ରକାର ଯୋଗ ଦେଇଛୁ। ଶ୍ରୀ ଅରବିନ୍ଦଙ୍କର ସେଇ ମେସେଜ ମଧ୍ୟ, ସବୁ ଯୋଗର ଶେଷ ଯୋଉଠି ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି, ତା ମଧ୍ୟ ଶୁଣିଛନ୍ତି। ଅଲ୍ ଲାଇଫ୍ ଇଜ୍ ୟୋଗ, ହୋଲ୍ ଲାଇଫ୍ ଇଜ୍ ୟୋଗ, ଅଲ୍ ଲାଇଫ୍ ଇଜ୍ ଏଡୁକେସନ୍, ବିଭିନ୍ନ ପ୍ରକାର ଶବ୍ଦ ସହିତ ଆପଣମାନେ ଭଲ ଭାବନ୍ତି ପରିଚିତ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କ'ଣ, ଇଏ ଯୋଉ ଯୋଗ ଦ ୱାର୍କ, ଆମର ପ୍ରଥମେ କହୁଛନ୍ତି ପ୍ରିପେରେସନ୍ ଫର୍ ଏ ୱାର୍କ। ଆମେ ତିଆରି କରୁଛୁ କ'ଣ ନା, ପ୍ରସ୍ତୁତି କରୁଛୁ କର୍ମ କରିବା ପାଇଁ। କାହିଁକି ନା ସମ୍ ସର୍ଟ ଅଫ୍ ୱାର୍କ ଇଜ୍ ନେସେସରି ଫର୍ ଦ ପ୍ରପର୍ ବାଲାନ୍ସ ଅଫ୍ ଦ ବଡି। ଶରୀରର ପ୍ରପର୍ ବାଲାନ୍ସ ପାଇଁ କିଛି ନା କିଛି ଆମର କର୍ମ ଦରକାର। ଅତଏବ ଆମେ ଏ ଯୋଗରେ କର୍ମ କରୁଛୁ ଏବଂ କର୍ମ ପାଇଁ ପ୍ରସ୍ତୁତ ହେଉଛୁ। କର୍ମ କଲେ ଏ ସା ଭିତରେ କର୍ମ ମାଧ୍ୟମରେ ଆମେ ନିଜକୁ ଉତ୍ସର୍ଗ କରୁଛୁ, ଭଗବାନଙ୍କୁ ଦେଉଛୁ। ଇନିସିଆଲି ଆମକୁ ଲାଗେ ଆମେ ନିଜେ କର୍ମ କରୁଛୁ, ଯେତେବେଳେ ଆମେ ଭଗବାନଙ୍କୁ ଦେଇଦେଉ ତାଙ୍କର ଯନ୍ତ୍ର ହେଇଯିବୁ, ଯେତେବେଳେ ଭଗବାନଙ୍କର ଶକ୍ତି ଆସି ଆମ ପାଖରେ କାମ କରିବ, ଆମେ ଯେତେବେଳେ ଇନ୍ଷ୍ଟ୍ରୁମେଣ୍ଟ ହେଇଯିବୁ, ସେତେବେଳେ କ'ଣ କରିବ, ତାଙ୍କର ୱାର୍କ, ତାଙ୍କର ପାୱାର, ତାଙ୍କ ଲାଇଟ୍ ଆମ ଭିତରେ ପ୍ରବେଶ କରିବ ଏବଂ କାମ କରିବ। ସେତେବେଳେ ଆମେ ଆଉ କାମ କରିବନି, ଆମେ କେବଳ ଗୋଟିଏ ଦ୍ରଷ୍ଟା ବା ୱିଟନେସ୍ ହେଇକି ରହିବୁ। ତେଣୁ ଆମକୁ ଭଗବାନ କରାଉଛନ୍ତି କ'ଣ ନା, ସେଇ ଯୋଉ ୱିଟନେସ୍ ହବା ପାଇଁ, ଶରୀରର ଯୋଉ ଆଧାରଟା ପ୍ରସ୍ତୁତ କରିବା ପାଇଁ ଆମର କର୍ମର ଆବଶ୍ୟକତା ଅଛି ଏବଂ ଆମେ ଏଠିକି ଆସିକି ପହଞ୍ଚିଛୁ, ସେଥିପାଇଁ ଆମକୁ ପ୍ରସ୍ତୁତ କରାଯାଉଛି। ତାପରେ କହୁଛନ୍ତି ଏ ୱାର୍କ ହୁଇଚ୍ ୱିଲ୍ ବି ଫାଉଣ୍ଡେଡ୍ ଅନ୍ ଦ ୟୋଗି କନ୍ସିୟସନେସ୍। ଯୋଉ କାମଟା କରାଯାଉଛି କୋଉ କନ୍ସିୟସନେସ୍, ନା ୟୋଗୀ କନ୍ସିୟସନେସ୍ରେ, ଉତ୍ସର୍ଗୀକୃତ ଭାବରେ, ଯୋଗୀର ଅନୁଭୂତି ନେଇକରି, ଯୋଗୀର ଆଟିଚ୍ୟୁଡ୍ ନେଇକରି ସେ କାମ କରାଯାଉଛି ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ। ନିଜ ପାଇଁ କିଛି କରୁନୁ, ଅନ୍ୟ କାହା ପାଇଁ କିଛି କରୁନାହୁଁ, କେବଳ ଆମେ ଯାହା କରୁଛୁ ସବୁକିଛି ଭଗବାନଙ୍କ ପାଇଁ। ସେଇ ଜିନିଷ ଶିଖେଇବା ପାଇଁ ଭଗବାନ କ'ଣ କରିଥିଲେ, ଏଇ ଯୋଉ ଆଶ୍ରମ ପ୍ରତିଷ୍ଠା ହେଇଛି। ଆଣ୍ଡ ୟୋଗ ଶକ୍ତି, ୟୋଗୀ କନ୍ସିୟସନେସ୍ ଆଣ୍ଡ ୟୋଗ ଶକ୍ତିର ଡେଭଲପମେଣ୍ଟ ହବ, ତାରି ଉପରେ ସେଇ ଭିତ୍ତିରେ ପ୍ରତିଷ୍ଠିତ ହବ। ଆଣ୍ଡ କ୍ୟାନ୍ ହାଭ୍ ନୋ ଅଦର ଫାଉଣ୍ଡେସନ୍, ଅନ୍ୟ କିଛିର ଆବଶ୍ୟକତା ନାହିଁ। ମିନ୍ ୱାଇଲ୍ ବର୍ତ୍ତମାନ କହୁଛନ୍ତି ଏଭ୍ରି ମେମ୍ବର ହିୟର୍ ଇଜ୍ ଏକ୍ସପେକ୍ଟେଡ୍ ଡୁ ସମ୍ ୱାର୍କ ଫର୍ ଦ ଇନ୍ ଦ ଆଶ୍ରମ। ଯେଉଁମାନେ ଆଶ୍ରମ ଆଇଟି ଯେଉଁମାନେ ଜଏନ୍ କରିଛନ୍ତି, ଦେ ଆର୍ ଏକ୍ସପେକ୍ଟେଡ୍ ଟୁ ଡୁ ସମ୍ ୱାର୍କ, ସେମାନେ କିଛି କାମ କରିବେ। ତେଣୁ ଆଶ୍ରମଟାକୁ କେବଳ ଚିନ୍ତା କରିପାରନ୍ତୁ ନାହିଁ, କେବଳ ପଣ୍ଡିଚେରୀରେ ଆଶ୍ରମ, ଆଶ୍ରମ ହେଉଛି ଆମ ଘର, ହେଉଛି ଆଶ୍ରମ, ସ୍କୁଲ ହେଉଛି ଆଶ୍ରମ, ଆମେ ଯୋଉଠି ରହିଛୁ ସେ ହେଉଛି ଆଶ୍ରମ। ତେଣୁ ଆମେ ସବୁ ସାଧନା କରୁଛୁ ନେସେସାରିଲି ପଣ୍ଡିଚେରୀ ନୁହେଁ, ଯୋଉଠି ଆମେ ସେ ଚେତନାରେ ରହିବା, ତେଣୁ ସେ ହେଉଛି ଆକେତେରେ ବାହୁ ମେହର ସାମ ବନେ ସିନ୍ଦୁରୀ। ତେଣୁ ଯେତେବେଳେ ଭଗବତ ଚେତନାରେ ରହିବା, ସବୁଯାକ ସେହି ଚେତନାରେ, ସେହି ଶକ୍ତିରେ, ସେହି ଯୋଗର ପ୍ରଭାବରେ ଆମେ ରହିବା, ଆମ ପାଇଁ ସବୁଯାକ ଆଶ୍ରମ ହେଇଯାଏ। ୱାର୍କ ଇନ୍ ଦ ଆଶ୍ରମ ଇଜ୍ ଏ ପାର୍ଟ ଅଫ୍ ଦ ସ୍ପିରିଚୁଆଲ ପ୍ରିପେରେସନ୍। ତେଣୁ ଆଧ୍ୟାତ୍ମିକ ପ୍ରସ୍ତୁତି ପାଇଁ ଇଏ ହେଉଛି କେବଳ ଗୋଟିଏ ଅଙ୍ଗ ଏବଂ ତାହା ଭିତରେ ଆମେ ରହୁଛୁ, ଆମ ଭିତରେ ରହିବାକୁ ପଡ଼ିବ। ତାପରେ ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟେ ସୁନ୍ଦର ଲାଇନ୍ ହେଉଛି ଡେଡିକେସନ୍ ଟୁ ଲାଇଫ୍, ଜୀବନର କହୁଛନ୍ତି ଯୋଉ କ'ଣ ନା ଡେଡିକେସନ୍ ପରେ ମାନେ ତ୍ୟାଗପୂତ ଜୀବନ, ଯୋଉ ଆପଣମାନେ କହୁଛନ୍ତି ମୁଁ ତ୍ୟାଗପୂତ ଦେଇଛି କରିଦେଇଛି ଏସବୁ ଜିନିଷ, ଡେଡିକେସନ୍ ଅଫ୍ ଲାଇଫ୍, ଜୀବନର ଉତ୍ସର୍ଗୀକରଣ ଇଜ୍ କ୍ୱାଇଟ୍ ପସିବୁଲ୍ ଫର୍ ସମ୍, କିଛି ଲୋକଙ୍କ ପାଇଁ ସମ୍ଭବ ୱିଦାଉଟ୍ ଦେୟାର ଷ୍ଟେ ଇନ୍ ଦ ହିୟର୍, ଷ୍ଟେଇଂ ହିୟର୍, ଯୋଉ କଥା ବର୍ତ୍ତମାନ କହୁଥିଲି, ସେଠି ନ ରହିକରି ମଧ୍ୟ ଆପଣ ଉତ୍ସର୍ଗୀକୃତ ଜୀବନ ଯାପନ କରିପାରିବେ। ଇଟ୍ ଇଜ୍ ଏ କ୍ୱେଶ୍ଚିନ୍ ଅଫ୍ ଇନୱାର୍ଡ ଆଟିଚ୍ୟୁଡ୍। ଯୋଉ ମାଆଙ୍କର ସେ ଯୋଉ ମେସେଜ୍ ଟି ଆପଣମାନେ ପଢିଛନ୍ତି, ଗ୍ରହଣ କରିଛନ୍ତି, ମା କହୁଛନ୍ତି ମୋରି ପାଖରେ ରହିବୁ, କିନ୍ତୁ ମୋରି ପାଖରେ ଫିଜିକାଲି ଥିବୁ, ତୋ ଚେତନାଟା ବାହାରେ ଥିବ, ବାହାରେ ଥିବୁ ତୋ ଚେତନାଟା 24 ଘଣ୍ଟା ମୋ ପାଖରେ ଥିବ, ତାହେଲେ ସେକେଣ୍ଡଟା ବେଟର। ତାମାନେ ତୁମେ ବାହାରେ ରହିକିରି ତୁମେ ମୋ ଚେତନାରେ ସବୁବେଳେ ମୋ ସହିତ ଯୁକ୍ତ ହୁଅ, କାରଣ ମୋର ପ୍ରତ୍ୟକ୍ଷା ବଳ, ସୁରକ୍ଷା ବଳୟ ସବୁଆଡ଼େ ଅଛି। କିପ୍ ସେଲ୍ଟର୍ଡ ଇନ୍ ମାଇ ଆର୍ମସ୍, ଦେ ୱିଲ୍ ପ୍ରୋଟେକ୍ଟ ୟୁ ଏଗେନ୍ଷ୍ଟ ଏଭ୍ରିଥିଙ୍ଗ। ମୋର ବାହୁ ମଧ୍ୟରେ ତୁମେ ଆଶ୍ରୟ ନିଅ, ତାହା ତୁମକୁ ସବୁ କଥାରେ, ସବୁଥିରେ ତୁମକୁ ନିଶ୍ଚିତ ଭାବରେ ସହାୟତା ଦେବ, ରକ୍ଷା କରିବ। ତେଣୁ ଇଟ୍ ଇଜ୍ ଏ କ୍ୱେଶ୍ଚିନ୍ ଅଫ୍ ଇନୱାର୍ଡ ଆଟିଚ୍ୟୁଡ୍। ଆଟିଚ୍ୟୁଡ୍ ତ ଆଟିଚ୍ୟୁଡ୍ କହିଲେ ଇନୱାର୍ଡ ଆଟିଚ୍ୟୁଡ୍, ଅନ୍ତଃ କଥା, ଭିତରର କଥା, ଆଣ୍ଡ ଟୋଟାଲ କନ୍ସିକ୍ରେସନ୍ ଅଫ୍ ଦ ବିଙ୍ଗ୍ ଟୁ ଦ ଡିଭାଇନ୍। ଇନର ଆଟିଚ୍ୟୁଡ୍ ଆଉ ସମ୍ପୂର୍ଣ୍ଣ ଉତ୍ସର୍ଗୀକରଣ, ସମର୍ପଣ ଟୁ ଦ ଡିଭାଇନ୍, ଆରି ଉପରେ ନିର୍ଭର କରୁଛି ଆମର ସାଧନାର ଗତିଗତ। ତାପରେ ବଡ଼ ସୁନ୍ଦର କଥାଟିଏ ଶ୍ରୀ ଅରବିନ୍ଦ କହୁଛନ୍ତି, ଦ ଓଲ୍ଡ ଏକ୍ଜିଷ୍ଟିଂ ନେଚର ରେଜିଷ୍ଟ,
ପ୍ରକୃତିର କାମ ହେଉଛି ବାଧା ଦେବା, ବାଧା ମାନେ ଦ୍ୟାଟ ଅପୋଜିଟ୍ ଦ ଫ୍ଲୋ ଅଫ୍ ଦ ମୋସନ, ତେଣୁ ସିଏ ତାର ଗୋଟେ ଅଛି ମାନେ ସିଏ ତା ରାସ୍ତାରେ ଅଛି, ସିଏ ବଦଳିବାକୁ ଚାହୁଁନି। ତାପରେ ଆପଣ ଜାଣିଛନ୍ତି ଭାଇଟାଲ କେବେ ବଦଳିବାକୁ ଚେଷ୍ଟା କରେ ନା, ଇଚ୍ଛା କରେ ନା, ତେଣୁ ସିଏ ରାସ୍ତାରେ ବଡ଼ ଖୁସିରେ ସେମାନେ ଅଛନ୍ତି, ସେମାନେ ବଦଳିବେ ନାହିଁ, ରେଜିଷ୍ଟ କରିବେ, ଗଲେ ବାଧା ଦେବେ। ତେଣୁ କହୁଛନ୍ତି ଓଲ୍ଡ ଏକ୍ଜିଷ୍ଟିଂ ନେଚର ସ୍ଥିତାବସ୍ଥା, ଓଲ୍ଡ ଏକ୍ଜିଷ୍ଟିଂ ନେଚର ରେଜିଷ୍ଟ ବାଧା ଦେଉଛି, ବିପ୍ଳବ ତିଆରି କରୁଛି, ଅସୁବିଧା ତିଆରି କରୁଛି, ଆଣ୍ଡ ଅବଷ୍ଟ୍ରକ୍ସ ବିରୋଧ କରୁଛି, ଡିଫିକଲ୍ଟିଜ୍ ରାଇଜ୍ ୱାନ୍ ଆଫ୍ଟର ୱାନ୍ ଆନାଦର। ତେଣୁ ଆପଣ ଦେଖୁଥିବେ ବାରମ୍ବାର ଯଦି ଏ ରାସ୍ତାରେ ଆସିଛନ୍ତି, କେବଳ ସମସ୍ୟା ହିଁ ସମସ୍ୟା, ଦୁଃଖ ହିଁ ଦୁଃଖ, ଡିଫିକଲ୍ଟିଜ୍ ଆରାଇଜ୍ ୱାନ୍ ଆଫ୍ଟର ଆନାଦର ଆଣ୍ଡ ରିପିଟେଡ୍ଲି ବାରମ୍ବାର ମଧ୍ୟ ଆସୁଛି ଟିଲ୍ ଇଟ୍ ଇଜ୍ ଓଭରକମ୍। ତେଣୁ ଇଏ ଓଭରକମ୍ କରିବାକୁ ପଡ଼ିବ, କାହାକୁ ଦୟା କରିକି କାହା ସରଳରେ ନେଇକରି ନୁହେଁ, ଜିନିଷ ଶିଖିବାକୁ ପଡ଼ିବ, ତାକୁ ଜିତିବାକୁ ପଡ଼ିବ, କାରଣ ବୀର ଅବଜ୍ଞା ବସୁନ୍ଧରା, ଯେମିତି ଡାରୱିନ୍ ଯେମିତି ଆପଣ ପଢ଼ିଛନ୍ତି, ଆପଣଙ୍କୁ କୁହାହେଇଛି ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟେନ୍ସ ଆଣ୍ଡ ସର୍ଭାଇଭାଲ୍ ଅଫ୍ ଦ ଫିଟେଷ୍ଟ। ତେଣୁ ଯିଏ ଫିଟେଷ୍ଟ ସେ ହିଁ କେବଳ ବଞ୍ଚି ରହିବ, ନହେଲେ ଅନ୍ୟମାନେ ସବୁ ପେରିସ୍ କରିଯିବେ। ଶ୍ରୀଅରବିନ୍ଦ ମଧ୍ୟ ତାଙ୍କ ଲାଇନ୍ରେ ସେଇ କଥା କହିଲେ, ଆର୍ଥ ଇଜ୍ ଦ ଚୋଜନ୍ ପ୍ଲେସ୍ ଫର୍ ଦ ମାଇଟିଏଷ୍ଟ ସୋଲ୍ସ, ସବୁଠାରୁ ମାଇଟି ମାଇଟିଅର୍ ମାଇଟିଏଷ୍ଟ ମାଇଟିଏଷ୍ଟ ସୋଲ୍ ଗୁଡ଼ାକ ପାଇଁ ସୋଲ୍ ଏଇଟା ହେଉଛି ଚୁଜୁନ୍ ପ୍ଲେସ୍। ଆର୍ଥ ଇଜ୍ ଦ ହିରୋଇକ୍ ସୋଲ୍ସ ବ୍ୟାଟଲ୍ ଫିଲ୍ଡ, ଅରିଜିନାଲ ଲୋକ ଯାଇକି ଯୁଦ୍ଧ କରିପାରିବେ ନାହିଁ, ତେଣୁ ଯୁଦ୍ଧ କରିବାକୁ କିଏ ଯିବ ନା ହିରୋଇକ୍ ସୋଲ୍, ଯୋଉ ସୋଲ୍ ଗୁଡ଼ାକ ହିରୋଇକ୍ ସୋଲ୍, ଯୋଉ ଲାଫିଂ ସୋଲ୍ କ୍ରାଇଂ ସୋଲ୍ ଏସବୁ ଜିନିଷରେ ନୁହେଁ, ତେଣୁ ହିରୋଇକ୍ ସୋଲ୍ ଯାଇକି ବ୍ୟାଟଲ୍ ଫିଲ୍ଡ ହେଉଛି ଏଇ ଜିନିଷ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ଅବଷ୍ଟ୍ରକ୍ଟ ଆସିବ, ରେଜିଷ୍ଟାନ୍ସ ଆସିବ, ଡିଫିକଲ୍ଟି ଗୋଟିକ ପରେ ଗୋଟିଏ ଏମିତି ପ୍ରବଳ ବେଗରେ ଆସିବ, ରିପିଟେଡ୍ଲି ଟିଲ୍ ଦେ ଆର୍ ଓଭରକମ୍। ତେଣୁ ବାହାରେ ରହିକରି ଯେତିକି ସମସ୍ୟା ଫେସ୍ କରିପାରୁନାହାନ୍ତି, ଆଶ୍ରମରେ ରହିଲେ ଆହୁରି ସମସ୍ୟା ବଢ଼ିଯିବ। ଆପଣମାନେ ସେଇଠି କମ୍ପେୟାର କରନ୍ତି ଯେ ସଂସାର ଜୀବନ ବୋଧହୁଏ ଭଲ, ନଈର ଦୁଇ କୂଳରେ ଦୁଇ ଦୁଇ ଜଣ ଠିଆ ହୋଇଛନ୍ତି, ଏପଟରେ ଥିବା ଲୋକଟା ଭାବୁଛି ସେପଟ ଲୋକଟା ଖୁସିରେ ଅଛି, ସେପଟ ଲୋକଟା ଭାବୁଛି ଏପଟରେ ଖୁସି ଅଛି, କିନ୍ତୁ ବାସ୍ତବ ହେଉଛି ଦୁଇ ଜଣ ଯାକ କଷ୍ଟ ପାଉଛନ୍ତି। ଆଶ୍ରମରେ ଥିବା ଲୋକଟି ଭାବୁଥିବ ସଂସାର ଲୋକ ଜୀବନଟା ଭଲ, ସଂସାରୀ କହୁଛି ବୋଧେ ଆଶ୍ରମରେ ଭଲ, ଯେଉଁମାନେ ରହିଛନ୍ତି ଖାଉନାହାନ୍ତି ପିଉଛନ୍ତି ଆରାମରେ ରହୁଛନ୍ତି, କିନ୍ତୁ ଦୁଇ ଜଣଙ୍କର ଏକା ପ୍ରକାର ସମସ୍ୟା, କିଏ କାହାକୁ କୋଉ ଆଟିଚ୍ୟୁଡ୍ ନେଇକରି ଆଡଜଷ୍ଟ କରୁଛି ଏବଂ ଫେସ୍ କରୁଛି ତାହା ହେଉଛି ଦେଖିବା କଥା। କିନ୍ତୁ ଏ ସମସ୍ୟା ଆସୁଥିବ ଟିଲ୍ ଇଟ୍ ଇଜ୍ ଓଭରକମ୍, ଯେପର୍ଯ୍ୟନ୍ତ ଆପଣ ତାକୁ ତା ଉପରେ ବିଜୟ ଲାଭ କରିନାହାନ୍ତି ସେପର୍ଯ୍ୟନ୍ତ ସମସ୍ୟା ଘେରରେ ଆପଣ ଶିପାଇ ଥିବେ। ଇଟ୍ ଇଜ୍ ଦେୟାର ଫର୍ ନେସେସରି ଟୁ ବି ସିଓର ଦ୍ୟାଟ ଇଟ୍ ଇଜ୍ ଦିସ୍ ଇଜ୍ ଦ ପାଥ୍ ଟୁ ହୁଇଚ୍ ୱାନ୍ ଇଜ୍ କଲ୍ଡ ବିଫୋର୍ ଫାଇନାଲି ଡିସାଇଡ୍ ଟୁ ଟ୍ରେଡ୍ ଇଟ୍। ତେଣୁ ହଜାରେ ଥର ଚିନ୍ତା କରନ୍ତୁ, ଇମୋସନାଲି ଆସିଯିବା, ହଁ ଗୋଟେ ମନ ହେଲା ପଳେଇଯିବା, କିଏ କ'ଣ ଗୋଟେ ହେଲା ପଳେଇଯିବା, ଘରେ ବସିଛୁ ପଳେଇଯିବା, ସେସବୁ ଜିନିଷ ନାହିଁ। ହଜାରେ ଥର ଚିନ୍ତା କରନ୍ତୁ ସେ ଜୀବନକୁ ଯାପନ କରିବା ପାଇଁ, କାରଣ ସେଠି ହେଉଛି କ'ଣ, ପ୍ରତି ମୁହୂର୍ତ୍ତରେ ନିଆଁରେ ଜଳିବାକୁ ପଡ଼େ, ପ୍ରତି ମୁହୂର୍ତ୍ତରେ ଅନଳର ସେଇ ଯୋଉ ଝିଅ ଧୂପ ଶିଖା ତାକୁ ଜାଣିବାକୁ ପଡ଼ିବ, ବାହାରୁ ଜଣାଉଥିବ ବହୁତ ଭଲ, କିନ୍ତୁ ପ୍ରତି ମୁହୂର୍ତ୍ତରେ ପ୍ରଜ୍ଜଳନ ଜାଣିପାରିବେନି କେତେ ପ୍ରକାର ଆକ୍ରମଣ ହେଉଥିବ, କାରଣ ହ୍ୱେର୍ ଦେର୍ ଇଜ୍ ଡିଭିନିଟି ଦେର୍ ଇଜ୍ ଷ୍ଟୁପିଡିଟି, ଯୋଉ ପରିମାଣରେ ଆପଣଙ୍କ ଭିତରେ ଡିଭିନିଟି ଗ୍ରୋ କରୁଥିବ ଷ୍ଟୁପିଡିଟି ମଧ୍ୟ ସେଇଭଳି ଗ୍ରୋ କରୁଥିବ, ସେ ଆପଣଙ୍କୁ ଛାଡ଼ିକରି ଯିବ ନାହିଁ। ତେଣୁ ଯେପର୍ଯ୍ୟନ୍ତ ଆପଣ ସେ ଲେବୁଲ୍ଟା ପାର କରି ଅତିକ୍ରମ ନ କରିଛନ୍ତି, ସେପର୍ଯ୍ୟନ୍ତ ଷ୍ଟୁପିଡିଟି ଆପଣଙ୍କୁ ଗୋଡ଼େଇ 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 ଚାଲିଥିବ ଏବଂ ଖାଉଥିବ। ଆପଣ ଉଦାହରଣ ମଧ୍ୟ ଜାଣିଥିବେ, ଜଙ୍ଗଲରେ ଅନେକ ପ୍ରକାର ମାନେ ଲୋକ ବୁଲୁଛନ୍ତି, ସମସ୍ତେ ବୁଲୁଛନ୍ତି, କିନ୍ତୁ ଅସୁରମାନେ ଆସନ୍ତି, ଦେବ ଦେବ ସନ୍ତାନ ଋଷି ସନ୍ତାନ ଯୋଉମାନେ ତପସ୍ୱୀ, ତାଙ୍କରି ମାଂସ ଛୋଟ ପିଲାଙ୍କର ମାଂସ ଖାଇବା ପାଇଁ, କାରଣ ତାଙ୍କ ଭିତରେ ସାଧନାର ତେଜ ଏତେ ଶକ୍ତି ଥାଏ, ଯେମିତି ଅମୃତ ଖାଇଦେଲେ କୁହନ୍ତି ଯେ ଅମର ହେଇଯାଆନ୍ତି, ଠିକ୍ ସେଇଭଳିଆ ଏମାନଙ୍କର ତେଜ ଶକ୍ତି ଏତେ ଥାଏ, ଏହାଙ୍କର ଏତେ ପ୍ରଖରତା ଥାଏ, ସେମାନେ ଭାବନ୍ତି ଏଟାକୁ ଯଦି ଛୁଇଁ ଦେବୁ, ଯଦି ଇଏ କରିଦେବୁ, ତାହେଲେ କ'ଣ କରିବୁ, ଅଟୋମେଟିକାଲି ଆମେ କ'ଣ କରିବୁ ନା ସେଇ ଯୋଉ ସ୍ତରକୁ ଚାଲିଯିବୁ, ସାହୁତ ଚେତନା ଆମେ ପାଇଯିବୁ। ତାପରେ ଏନିୱେ ଇଫ୍ ୟୁ ୱିଶ୍, ଯଦି ଚାହୁଁଛୁ ଚାହୁଁଛ, ୱି ଆର୍ ରେଡି ଟୁ ଗିଭ୍ ୟୁ ଦ ଟ୍ରାଏଲ୍ ଟୁ ଆସ୍କ କ'ଣ ଆସ୍କ ଫର୍, ଯଦି ଚାହୁଁଛ ତମେ କରିପାର, ଅନ୍ ରିସିଭିଂ ୟୋର୍ ଆନ୍ସର୍ ଫ୍ରମ୍ ଦ ମଦର୍ ୱିଲ୍ ମେକ୍ ଦ ନେସେସରି ଆରେଞ୍ଜମେଣ୍ଟ ଫର୍ ୟୋର୍ ରେସିଡେନ୍ସ ଇନ୍ ଦ ଆଶ୍ରମ। ତେଣୁ ଗୋଟେ କାମ କରିବ, କାରଣ ମା ହେଉଛନ୍ତି ସବୁକିଛି, ମା ହିଁ ହେଉଛନ୍ତି ଡିସାଇଡିଂ ଅଥରିଟି, ମାଙ୍କ ବ୍ୟତୀତ ଅନ୍ୟ କିଛି ହେଇପାରିବନି, ତେଣୁ ଯଦି ମା ଚାହିଁବେ ତାହେଲେ ରଖିପାରିବେ। ସେଇ କେଡି ସାଟନାଙ୍କ କଥା ଆପଣମାନଙ୍କୁ କେବେ ଯଦି ଏକ୍ସାମ୍ପଲ୍ ଦିଆ ହେଇଥିବ ଭାରି ସୁନ୍ଦର ଭାବରେ ଆପଣମାନେ ଶୁଣିଥିବେ, କେଡି ସାଟନା ବିଖ୍ୟାତ ଲୋକ, ଯିଏକି ସାବିତ୍ରୀ ଲେଖା ହଉଥିଲା, ସେ ବମ୍ବେରେ ରହୁଥିଲେ, ଏଠୁ ଯାଉଥିଲା ପଣ୍ଡିଚେରୀକୁ, ସେ କରେକ୍ସନ୍ କରିକି ତାଙ୍କର କମେଣ୍ଟ ଦଉଥିଲେ, ସେଇ ଅନୁପାତରେ ଶ୍ରୀଅରବିନ୍ଦ ପ୍ରସ୍ତୁତ ହଉଥିଲେ ଏବଂ ହୁଏତ ବଦଳା ବଦଳି କରୁଥିଲେ, ଯାହା ଯେମିତି ଚେଞ୍ଜ ଫେଞ୍ଜ କରିବା କଥା କରୁଥିଲେ। ସେ ଏନିୱେ ପଣ୍ଡିଚେରୀକି ସେ ପଳେଇ ଆସିଲେ, ଆସିକରି ପହଞ୍ଚିକି ବହୁତ ଦିନ ବୁଲାବୁଲି କଲେ, ବିରାଟ ଲୋକ, ବହୁତ ଜ୍ଞାନୀ, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ପ୍ରଚଣ୍ଡ ଜ୍ଞାନୀ, ବିରାଟ ଲେଖକ କବି, ତେଣୁ ଏମିତିକା ଅବସ୍ଥାରେ ସେ ଆସି ପହଞ୍ଚିଲେ। କିଛି ଦିନ ରହିସାରିଲା ପରେ ଆଶ୍ରମର ଗୋଟେ କ୍ୟାରେକ୍ଟରିଷ୍ଟିକ ମୁଁ ଏତେ ଦିନ ରହିଲା ଭିତରେ ଜାଣିଛି, କାମ ନ କରି ସେ କେବେ ରହିପାରିବ ନାହିଁ। କ'ଣ ହେଲେ କହ, ଫିଜିକାଲ କାମ ହଉ, ମେଣ୍ଟାଲ କାମ ହଉ, ଯାହା ବି ହଉ, ଭାଇଟାଲ କାମ ହଉ, କିଛି ନା କିଛି ତମକୁ କରିବାକୁ ପଡ଼ିବ।
ଆଇଦର ଫିଜିକାଲି କାମ କରିବ ନହେଲେ ଭାଇଟାଲି ନହେଲେ ମେଣ୍ଟାଲି କୋଉ କାମ ତୁମେ କରିବ ନହେଲେ ତୁମେ ରହିପାରିବନି। ବହୁତ ଟଫ ସେ ଯୋଉ ପ୍ରେସରଟା ରେଜିଷ୍ଟ କରିବାକୁ ହେଲେ ବଡିର ପ୍ରସ୍ତୁତି ଦରକାର, ଆଉ ବଡିର ପ୍ରସ୍ତୁତି ଦରକାର ପାଇଁ ସେଥିପାଇଁ କ'ଣ ନିଜର ଆଧାର ପ୍ରସ୍ତୁତି ପାଇଁ କାମଟା ଦରକାର। ତେଣୁ ଏନିୱେ ଏସବୁ ବୁଲାବୁଲି କରିସାରିଲା ପରେ ଭାବିଲା ଆଉ କେତେ ଦିନ ଏମିତି ଗୋଟେ ଶୁଖିଲା ଜୀବନ, କାରଣ ଲେଖାଲେଖି କରିଛନ୍ତି ଇଏ କରିଛନ୍ତି, ଆମେ ସବୁ ତ ସେ ଲାଇନର ଲୋକ, ଆମେ ସବୁ ଲେଖାଲେଖି 24 ଘଣ୍ଟାରୁ 18 ଘଣ୍ଟା କେବଳ ଲେଖାଲେଖିରେ ଆମେ କଟାଉଥିଲୁ, ଲେଖାପଢ଼ାରେ କଟାଉଥିଲୁ। ତେଣୁ ସେ ଜୀବନକୁ ଆମେ ଭଲ ଭାବରେ ଜାଣିଛୁ, ଏବେ ବି ମଧ୍ୟ କଟାଉଛୁ, ଶୁଷ୍କ ଜୀବନ ଭଳିଆ ଲାଗେ। ତେଣୁ ଗୋଟେ ଭାବିଲେ ଆଶ୍ରମରେ ବସି ବରଂ ଜଏନ କରିଯିବାଟା ଭଲ। ତେଣୁ ଏଇଆ ଭାବିକିରି ଯାଇକିରି ପହଞ୍ଚିଲେ ଶ୍ରୀ ଅରବିନ୍ଦଙ୍କୁ ଯେ ମୁଁ ଜଏନ କରିବି। ସେ ଭାବିଲେ ଶ୍ରୀ ଅରବିନ୍ଦଙ୍କର ତ ଏତେ ଇଣ୍ଟିମେସି ଅଛି, ତେଣୁ ଶ୍ରୀ ଅରବିନ୍ଦ ରେଫର କରିଦେଲେ ମାଆଙ୍କ ପାଖକୁ ଯାଅ, ମାଆ ଯାଇ କାମ ଦେବେ। ସେ ମାଆଙ୍କ ପାଖକୁ ଗଲେ ସେ ଭାବିଲେ ଏତେ ଶ୍ରୀ ଅରବିନ୍ଦ ହେରିକି ଶ୍ରୀ ଅରବିନ୍ଦ କାଇଁ ମୋତେ ମାଆଙ୍କ ପାଖକୁ ପଠେଇଲେ। ଏନିୱେ ଯିବାକୁ ପଡ଼ିଲା, ମା ତାଙ୍କୁ କାମ ଦେଲେ କ'ଣ ନା ଫର୍ଣ୍ଣିଚର ସେକ୍ସନର ବୁଝାବୁଝି କରିବା ପାଇଁ, ଇଏ ସେଠୁ ବସି ତାଙ୍କ ମୁଣ୍ଡ ଖରାପ, ଗୋଟେ ଫର୍ଣ୍ଣିଚର ସେକ୍ସନରେ ମୋତେ କାମ ଦେଲେ ମୋର ସହଜେ, ପୁଣି ଦେଖୁଛନ୍ତି ପୋଲିଓ ଲୋକ ଦେଖୁଛନ୍ତି ସେ, ତାପରେ ଶରୀର ଯୋଉ ଚେୟାର ଏଡୁ ସେଡୁ କଥା, ମୋତେ ସେଥିପାଇଁ ପଠେଇଲେ, ଯିବାକୁ ଇଚ୍ଛା ହେଲାନି। ଆସିକିରି ଶ୍ରୀ ଅରବିନ୍ଦଙ୍କୁ ପଚାରିଲେ, କହିଲେ ଏମିତିକା କାମ ମିଳିଲା ସେଠୁ। ତାପରେ ଶ୍ରୀ ଅରବିନ୍ଦ କହିଲେ ମା ଯେତେବେଳେ କିଛି କରିଦେଇଛନ୍ତି ମୋର ସେଥିରେ କିଛି ବୁଝିବାର ନାହିଁ। ତେଣୁ ଏଇ କଥା କହିଦେଲେ ବର୍ତ୍ତମାନ କରିବେ କ'ଣ, ଗୋଟିଏ ରାସ୍ତା ଆଇଦର ଜଏନ କରିବେ ନହେଲେ ନାହିଁ, କିନ୍ତୁ ଜଏନ ତ କରିକି ସ୍ଥିର କରିଛନ୍ତି କାରଣ ଇଏ ଶୁଷ୍କ ଜୀବନ ଭିତରେ ଅତିକ୍ରମ କରୁଛନ୍ତି। ଏନିୱେ ତାରି ଭିତରେ ଯେତେବେଳେ ରହିଛନ୍ତି ଏଇଭଳିଆ ହେଇକରି ସେସବୁ ସେ ବାଧ୍ୟ ହେଇକରି ଜଏନ କଲେ, କିଛି ଦିନ ଚାଲିଗଲା, ଦେଖିଲା ବେଳକୁ ଦୁଃଖ ଆଉ ଅସନ୍ତୋଷ ନେଇକରି ଜଏନ, ସିନା ଜଏନ କରିଥିଲେ, ତାପରେ କିଛି ଦିନ ଗଲା ବେଳକୁ ସେ ଆନନ୍ଦରେ ହସିକି ହସି ବୋଲି ଜୀବନକୁ ଏନ୍ଜୟ କରୁଛନ୍ତି, କାମକୁ ଏନ୍ଜୟ କରୁଛନ୍ତି। ଶ୍ରୀ ଅରବିନ୍ଦଙ୍କ ସାମ୍ନାସାମ୍ନି ହେଇଗଲା, ଶ୍ରୀ ଅରବିନ୍ଦଙ୍କୁ ଦିନେ ପଚାରିଲେ, କହିଲେ କ'ଣ ହେଲା ନା ଭଲ କାମ ଅଛି, ଆଉ କହିଲେ ସେମିତି କ'ଣ ହେଇଥିଲା, ଏବେ କ'ଣ ହେଇଛି, ପୁଣି କେମିତି କ'ଣ ଖୁସି ଲାଗିଲା, ଦୁଃଖ ଲାଗୁଥିଲା, ଖୁସି ହେଲା କେମିତି ହେଲା, କେମିତି କ'ଣ ହେଇଗଲା। ତେଣୁ ସେ କହିଲେ, କହିଲେ ଗୋଟେ ସତ କଥା କହିବି ନା, ହଁ କୁହ କ'ଣ ଅସୁବିଧା ହେଇଛି, କ'ଣ ହେଇଥିଲା ସତ କଥା ନା, ଗୋଟେ ସମୟ ଯେତେବେଳେ ମୁଁ ଆସିକି ଦେଖୁଥିଲି ଗୋଟେ ମାଆଙ୍କୁ ଯେତେବେଳେ ଦେଖୁଥିଲି ମୋ ଭିତରେ କେମିତି କେମିତି ଆସୁଥିଲା, ଏଇ ଫରେନ୍ ଲେଡି ଏତେ ଡେଙ୍ଗା ଏତେ ସୁନ୍ଦର, ଇଏ ସିଏ ସେ ମୋ ପାଖ ଦେଇକି ଯାଇ ଯାଉଛନ୍ତି କିନ୍ତୁ ଅନଉନାହାନ୍ତି, ଏକ ନାହାନ୍ତି, ସେ ଯୋଉ ମୋର ଥିଲା, ଯଦି ମାନେ ହୁଅନ୍ତା, ଯଦି ମାଆଙ୍କର ସାନ୍ନିଧ୍ୟ ରୁହନ୍ତା, ଟିକେ ଭଲ ହୁଅନ୍ତା, କଥାବାର୍ତ୍ତା କରନ୍ତି, ତାଙ୍କ ସଂସ୍ପର୍ଶରେ ଆସନ୍ତି, ଡିଭାଇନ୍ ମଦର ବୋଲିକରି ମୁଁ ଶୁଣୁଛି, ଏମିତି ଗୋଟେ ଭିତରେ ମୋର ଆସିଥିଲା। କିନ୍ତୁ ମୁଁ ତ ଗୋଟେ ପୋଲିଓ ପେସେଣ୍ଟ, ତାପରେ ଏଇଭଳିଆ ସିଏ କାହିଁକି ମୋତେ ଅନେଇବେ, ଏସବୁ ଜିନିଷ କାହିଁ ଫୁଲଫିଲ୍ ହେଇଯିବ। ଏନିୱେ ଯାହା ମାନେ ଅଲ୍ ସିନ୍ସିୟର ପ୍ରେୟର୍ସ ଆର୍ ଗ୍ରାଣ୍ଟେଡ୍, ଯୋଉ ଭିତରେ ଯୋଉଟା ଥାଏ ତାହା ନିଶ୍ଚିତ ଭାବରେ ପୂରଣ ହୁଏ। ତେଣୁ ଏଇଭଳି ନୀତି ନେଇକିରି, ଏଇଭଳି ଗୁଣଧର୍ମ ନେଇକିରି ମୁଁ କ'ଣ କରିଥିଲି ନା, ଯାଇକିରି ପହଞ୍ଚିଲା ବେଳକୁ, ତାପରେ ମୁଁ ପ୍ରଥମେ ଯେତେବେଳେ ମୋତେ କାମ ଦେଲେ, ଆପଣ ପଠେଇଲେ, ମୁଁ ସେଠି ଯାଇକି ପହଞ୍ଚିଲି, କାମ ମୋତେ ସେ କାମ ପ୍ରତି ଇଣ୍ଟରେଷ୍ଟ ନଥିଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦେଖିଲି ପ୍ରକୃତରେ କ'ଣ, ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ, ତେଣୁ ମୁଁ ଦିନକୁ 5 ଥର 10 ଥର ଯିବାକୁ ପଡ଼ିଲା, ୟାକୁ କ'ଣ କରିବାକୁ ପଡ଼ିବ, ତା ପାଇଁ କ'ଣ କରିବାକୁ ପଡ଼ିବ, ତା ପାଇଁ ଅର୍ଡର କ'ଣ ହେବାକୁ ପଡ଼ିବ, ଆର ଡିଜାଇନ୍ କ'ଣ କରିବାକୁ ପଡ଼ିବ, ତାକୁ କେଉଁଠି କିଣିବାକୁ ପଡ଼ିବ, ତେଣୁ ମୋତେ 10 ଥର ଯିବାକୁ ପଡ଼ିଲା, ତାପରେ ତେବେ ଆଇ ଫେଲ୍ଟ ହାପି। ତେଣୁ ଚିନ୍ତା କରି ଦେଖନ୍ତୁ, ମୋ ଭିତରେ ସୁପ୍ତ ଆଗ୍ନେୟଗିରି ଭଳି ସବୁଗୁଡ଼ା ଥିଲା, ସେ ଧୀରେ ଧୀରେ ଆସୁଛି, ଇଏ ହେଉଛି ଆଶ୍ରମ, ତାପରେ ପୁରା ଖୁସି ହେଇଯାଉଛନ୍ତି। ତେଣୁ ଏ ହେଉଛି କ'ଣ, ନିଜର କିଛି ପର୍ସନାଲ, ମୋର ବୋଲି କିଛି ରଖିନି, ମୋର ବୋଲିକିରି ନିଜର ଚଏସ୍ ବୋଲି କିଛି ନାହିଁ, କାରଣ ସେଠି ସବୁବେଳେ ଭଗବାନଙ୍କର ଇଚ୍ଛା ହିଁ କେବଳ ପୂର୍ଣ୍ଣ ହୁଏ। ଜଣେ ସାଧକ ଯାଇକି ପହଞ୍ଚୁଛି, ଯାଇକି ପଚାରୁଛି, କହୁଛି ମା ଇଏ ରୁମ୍ଟା ମୋର ଟିକେ ଚେଞ୍ଜ କରିଦିଅ ନା, କାହିଁକି ଚେଞ୍ଜ କରିଦିଆଯିବ ନା, ସେଠି କରତ କଳ ଗୋଟା ଅଛି, ଘଡ଼ ଘଡ଼ ହେଉଛି, ମୋତେ ମୁଁ ଧ୍ୟାନ କରିପାରୁନି। ମା କହିଲେ, ଯଦି ଟ୍ରେନ୍ ଚାଲି ଯାଉଥିବ ତା ଭିତରେ ପାଖରେ ବସିକି ଯଦି ଧ୍ୟାନ କରିପାରିବୁ ତାହେଲେ ଜାଣିବୁ ସେଠି ପ୍ରକୃତରେ ଧ୍ୟାନ ହେବ। ଏଇ ହେଉଛି ଆଶ୍ରମ, କାରଣ ଆମ ଚେଷ୍ଟାରେ ଆମେ କିଛି କରୁନା, ଭଗବାନ ଆମ ପାଇଁ ସବୁ କିଛି କରନ୍ତି। ଏଇ ହେଉଛି ଆଶ୍ରମ ଜୀବନ, ଆମେ କେବଳ ସାନ୍ନିଧ୍ୟରେ ରହୁଛୁ, ଯାହା ହଉ। ତାପରେ କହୁଛନ୍ତି, ଇଟ୍ ଇଜ୍ ନଟ୍ ହେଲ୍ପଫୁଲ୍ ଟୁ ଆବାଣ୍ଡନ୍ ଦ ଅର୍ଡିନାରୀ ଲାଇଫ୍ ବିଫୋର୍ ଦ ବିଙ୍ଗ୍ ଇଜ୍ ରେଡି ଫର୍ ଦ ଫୁଲ୍ ସ୍ପିରିଚୁଆଲ୍ ଲାଇଫ୍। ଗୋଟେ ପୂର୍ଣ୍ଣ ପରିପୂର୍ଣ୍ଣ ଆଧ୍ୟାତ୍ମିକ ଜୀବନ ପାଇଁ ଅର୍ଡିନାରୀ ଲାଇଫକୁ ଛାଡ଼ି ଦେବାଟା କିଛି ଆବଶ୍ୟକତା ନାହିଁ। ଟୁ ଡୁ ସୋ ମିନ୍ସ ସୋ, ଏଇଭଳିଆ କରିବା ଅର୍ଥ ଟୁ ପାର୍ଟିସିପେଟ୍ ଇନ୍ ଏ ଷ୍ଟ୍ରଗଲ୍ ବିଟୁଇନ୍ ଦ ଡିଫରେଣ୍ଟ ଏଲିମେଣ୍ଟସ୍ ଆଣ୍ଡ କ'ଣ ଏକ୍ ସେପାରେଟ୍ ଇଟ୍ ଟୁ ଦ ପଏଣ୍ଟ ଅଫ୍ ଇଣ୍ଟେନ୍ସିଟି ହୁଇଚ୍ ଇଜ୍ ଏଟର୍ନ ଇଜ୍ ନଟ୍ ରେଡି ଟୁ ବିୟର୍। ଯଦି ତୁମେ ଅର୍ଡିନାରୀ ଲାଇଫକୁ ଛାଡ଼ି ଦେଇକି ଏଠି ଆସିକି ପହଞ୍ଚିଲ, ପ୍ରକୃତି ପ୍ରସ୍ତୁତ ହେଇନାହିଁ, ଆଧାର ମଧ୍ୟ ବିୟର କରିପାରୁନି, ତୁମେ ଏଇଭଳିଆ ଧରିବାକୁ ପଡ଼ିବ। ତେଣୁ ତୁମର ଗୋଟେ ସବୁ ଗୁଡ଼ାକର କଲ୍ ଗୋଟେ ଆସି, ତାକୁ କହନ୍ତି ଇନର କଲ୍, ଯେପର୍ଯ୍ୟନ୍ତ ତା ନ ଆସିଛି ସେପର୍ଯ୍ୟନ୍ତ କଷ୍ଟ। ଅବଶ୍ୟ କହିଛି, ଅନେକ ସମୟରେ ଆପଣ ସବୁବେଳେ ପ୍ରଶ୍ନ ପଚାରିବେ, ତାହେଲେ କ'ଣ ସମସ୍ତେ ଯାଇଛନ୍ତି, ସମସ୍ତଙ୍କର ଇନର କଲ୍ ଆସିଛି ନା? ହଁ। ତେଣୁ ଆପଣ ଚିନ୍ତା କରି ଦେଖନ୍ତୁ, ଏଠି ଯେ ଆଶ୍ରମରେ ଯାଇକି ରହିବା କଥା ନୁହେଁ, ଆପଣ ଯେ ଆଜି 201ତମ ଏପିସୋଡ୍ରେ ବସିଛନ୍ତି, ୟୁ ହାଭ୍ ଗଟ୍ ୟୋର କଲ୍, ଆପଣଙ୍କ ମଧ୍ୟରେ ସେ କଲ୍ଟା ମଧ୍ୟ ଯାଇକି ପହଞ୍ଚିଛି, ଯାହା ପାଇଁ ଆପଣ ପ୍ରସ୍ତୁତ ହେଇକି ପହଞ୍ଚିଛନ୍ତି। ଦ ଭାଇଟାଲ୍ ଏଲିମେଣ୍ଟସ୍ ଇନ୍ ୟୁ ହାଭ୍ ପାର୍ଟଲି ଟୁ ବି ମେଟ୍ ବାଇ ଦ ଡିସିପ୍ଲିନ୍ ଆଣ୍ଡ ଦ ଏକ୍ସପିରିଏନ୍ସ ଅଫ୍ ଲାଇଫ୍। ଆପଣଙ୍କ ଭିତରେ ଯୋଉ ଭାଇଟାଲ୍ ଏଲିମେଣ୍ଟ ଗୁଡ଼ାକ ଅଛି, ସିଏ କ'ଣ କରିବ, ହାଭ୍ ଟୁ ବି ମେଟ୍ ବାଇ ଡିସିପ୍ଲିନ୍ ଆଣ୍ଡ ଏକ୍ସପିରିଏନ୍ସ ଅଫ୍ ଲାଇଫ୍। ତା ପାଇଁ ଡିସିପ୍ଲିନ୍ ଦରକାର ଆଉ ଏକ୍ସପିରିଏନ୍ସ ଦରକାର। ଫାଇଲ୍ କିପିଂ ଦ ସ୍ପିରିଚୁଆଲ୍ ଏମ୍ ଇନ୍ ଭ୍ୟୁ, ଯେତେବେଳେ ଆଧ୍ୟାତ୍ମିକ ଦୃଷ୍ଟିକୋଣକୁ ନେଇ, ଲକ୍ଷ୍ୟକୁ ନେଇକରି ଆପଣ ଯେତେବେଳେ ଆଗେଇବେ, ଆଣ୍ଡ ଟ୍ରାଇଂ ଟୁ ଗଭର୍ନ ଲାଇଫ୍, ଯେତେବେଳେ ଜୀବନକୁ ଗଭର୍ନ କରିବା, ଶାସନ କରିବା ଆରମ୍ଭ କରିବ, ଇଟ୍ ଇଜ୍ ପ୍ରୋଗ୍ରେସିଭଲି ଦ ସ୍ପିରିଟ୍ ଅଫ୍ ଦ କର୍ମଯୋଗ। ସେତେବେଳେ କ'ଣ ହେବ ନା, କର୍ମଯୋଗର ଆୟମ ଆରମ୍ଭ ହେବ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଖାଲି କର୍ମ ଭିତରେ ଆମେ ସୀମିତ ନୁହଁ,
ଆମେ ସବୁଯାକ କରୁଛୁ, ଆମର ସବୁ ଯୋଗର ଶେଷ ଯେଉଁଠି ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି, ତେଣୁ ସବୁଯାକ ଯୋଗ କରୁଛୁ ଆ ଭିତରେ ହେଉଛି। ତେଣୁ ମା ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହିଲେ, ୱାର୍କ ଡନ୍ ଇନ୍ କଣ୍ଟାକ୍ଟ ଇଜ୍ ମେଡିଟେସନ, ଭଗବାନଙ୍କ ସହିତ ସଂଯୁକ୍ତ ହୋଇ କାମ କରିବା ହେଉଛି ଧ୍ୟାନ। ତେଣୁ ଆପଣ କ'ଣ କରୁଛନ୍ତି, ଗୋଟେ ଶିକୁଲା ଅବସ୍ଥା ନେଇକରି ଗୋଟେ ଧୂପ ଜଳି ଦେଉଛନ୍ତି, ଗୋଟେ ଦୀପ ଜାଳି ଦେଉଛନ୍ତି, ଘଣ୍ଟା ଘଣ୍ଟା ବସୁଛନ୍ତି, ନାମ ଜପ କରୁଛନ୍ତି, ଇଟ୍ ହାଜ୍ ଗଟ୍ ଇଟ୍ସ ମିନିଂ ଭାଲ୍ୟୁ, ଧ୍ୟାନ ଚାଲିଛି। କିନ୍ତୁ ଗୋଟେ ସୁଯୋଗ କରୁଛନ୍ତି, ସହଜ ଭାବରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ୱାର୍କ ଡନ୍ ଇନ୍ କଣ୍ଟାକ୍ଟ ଇଜ୍ ମେଡିଟେସନ, ଭଗବାନଙ୍କ ସହିତ ସଂଯୁକ୍ତ ହୋଇକରି କାମ କର, ବିଭିନ୍ନ ପ୍ରକାର ଜିନିଷ ଏକା ସାଙ୍ଗରେ ହଉଥିବ, ଭଗବାନ ଆମ ପାଇଁ ସାଧନା କରୁଥିଲେ। ସେ ସାଧନା ଯେତେବେଳେ ଯାଇକି ପହଞ୍ଚିଲେ, ଗୋଟେ ଦିନ ଯାଇକି ପଚାରୁଛନ୍ତି, ମା ମୁଁ ଏତେ ଦିନ ହେଲାଣି ଆଶ୍ରମରେ ଅଛି, କଣ ମୁଁ ସାଧନ କରୁଛି ନା ନାଇଁ, ମୁଁ କେମିତି କଣ ଜାଣିବି। ସେ ମା କହିଲେ, ଓ ହୋ, ୟୁ ଆର୍ ଡୁଇଙ୍ଗ ସାଧନା, ଯୋଗ କରୁଛୁ ନା? ହଁ, କଣ ସେଇ କଥା ମୁଁ ଜାଣିବାକୁ ଚାହୁଁଛି। ମା କହିଲେ, ତୁ ସାଧନା କରୁଛୁ ବୋଲି ଜାଣିପାରୁଛୁ ନା ନାହିଁ, କେବେ ଭାବିଛୁ? ମୁଁ ଦାନ୍ତ କଷୁଛି ତୁମ ଭିତରେ, ମୁଁ ତୋ ଭିତରେ ଭଗବାନ ଦାନ୍ତ କହୁଛନ୍ତି କହିଲେ, ନା। ତୁ ଖାଉଛୁ, ଭଗବାନ ତୋ ଭିତରେ ଖାଉଛନ୍ତି, ତୋ ସାଙ୍ଗରେ ଖାଉଛନ୍ତି, ନା। ତୁ ଶୋଇଛୁ, ଭଗବାନ ତୋ ପାଖରେ ଶୋଇଛନ୍ତି, ଭଗବାନଙ୍କ ପାଖରେ ଶୋଇଛୁ କହିଲେ, ନା। ତାହେଲେ କଣ ହଉଛି, ୟୋ ସାଧନା ଇଜ୍ ଏ ବିଗ୍ ଜିରୋ, ଜିରୋ ତ ଜିରୋ, ବିଗ୍ ଜିରୋ। ତାହେଲେ କଣ କରିବାକୁ ପଡିବ, ନା ଭଗବାନଙ୍କ ସହିତ ମୁଁ 24 ଘଣ୍ଟା କାୟ ମନ ବାକ୍ୟରେ ଲୁପ୍ତ ହେଇଛି, ମୁଁ ଖାଉଛି ଭଗବାନଙ୍କ ସାଙ୍ଗରେ, ଶୋଉଛି ଭଗବାନଙ୍କ ସାଙ୍ଗରେ, ଚାଲିଛି ଭଗବାନଙ୍କ ସାଙ୍ଗରେ। ଏଇ ଚେତନା, ଏଇ ଜିନିଷ ଶିଖେଇବାକୁ ଆମକୁ ଆସୁଛି, କାରଣ ସଂସାର ଭିତରେ ଆମେ ରହିଲେ ବେଳେ ବେଳେ କଣ କରୁଛୁ ନା, ହୁଏତ ୟୁଆର ଗେଟିଂ ମାନେ ପକ୍ଷଚ୍ୟୁତ ହେଉଛୁ, ପଥଚ୍ୟୁତ ହେଇଯାଉଛୁ, ବିଭିନ୍ନ ସମସ୍ୟା ଭିତରେ ରହି, ଜଞ୍ଜାଳ ଭିତରେ ରହି। କିନ୍ତୁ ଆଶ୍ରମ ହେଉଛି ଗୋଟିଏ ଯେ ଲାବ୍ରୋଟରୀ, ଯାହା ଭିତରେ ଶୁଦ୍ଧ ପରୀକ୍ଷା ଚାଲିଛି, ତେଣୁ ସେଠି ମଧ୍ୟ ପ୍ରତୀକ୍ଷା ଅଛି, ସେଠି ମଧ୍ୟ ଲୋକ ଯାଉଛନ୍ତି, ଫ୍ୟୁ ଫ୍ରମ୍ ଆଶ୍ରମ, ମେନି ଫ୍ରମ୍ ଆଉଟସାଇଡ୍। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ, ଯେମିତି ନାସାରେ ଯାଇକରି ଆପଣ ସାଇନ୍ସରେ ଯାଇକି ରିସର୍ଚ୍ଚ କରିବେ, IIT ରେ ଯାଇକରି ପଢ଼ିବେ, ରିସର୍ଚ୍ଚ କରିବେ, ଆଉ ସେଇଠୁ ଅନ୍ୟ ଗୋଟେ ସାଧାରଣ ଅର୍ଡିନାରୀ କଲେଜରେ ପଢ଼ିଥିବେ, ଯେଉଁଥିରେ କି ମାନେ କାଲି ଖୋଲା ହେଇଛି ନା, ସେଠି ଇନ୍ଷ୍ଟ୍ରୁମେଣ୍ଟ ଅଛି ନା, ଟିଚର ଅଛନ୍ତି ନା, କ'ଣ ଅଛନ୍ତି। ତେଣୁ ସେଇ ତ ଚିନ୍ତା କରେ, ଦ୍ୟାଟ୍ ଇଜ୍ ଦ ଡିଫରେନ୍ସ। କିନ୍ତୁ ଅଫକୋର୍ସ ଏଠୁ ମଧ୍ୟ ପିଲା ବି IIT ପାଉଛନ୍ତି, ସେଇଠି ନାହିଁ, ତେଣୁ ସେଠି ହେଉଛି ଏଠି ଯେ ଲାବ୍ରୋଟରୀ। ତାପରେ କହୁଛନ୍ତି, ତାପରେ ଗୋଟେ କହୁଛନ୍ତି, ନୋ ଇଟ୍ ଇଜ୍ ନଟ୍ ଏନଫ୍ ଟୁ ବି ଇନ୍ ଦ ଆଶ୍ରମ, ଆଶ୍ରମରେ ରହିବାଟା ଯଥେଷ୍ଟ ନୁହେଁ, ସମ୍ପୂର୍ଣ୍ଣ ନୁହେଁ, ସବୁକିଛି ନୁହେଁ, ୱାନ୍ ହାଜ୍ ଟୁ ଓପନ୍ ଟୁ ଦ ମଦର। କଣ୍ଡିସନ୍ ହେଉଛି କ'ଣ, ନିଜକୁ ଉନ୍ମିଳିତ କରିବାକୁ ପଡିବ, କାହାକୁ ନା, ମାଙ୍କ ଆଡ଼କୁ, ଆଣ୍ଡ ପୁଟ୍ ଆୱେ ଦ ମାଇଣ୍ଡ ୱିଥ୍ ୱାନ୍ ଇଜ୍ ପ୍ଲେଇଙ୍ଗ ୱିଥ୍ ଦ ୱାର୍ଲ୍ଡ। ନିଜକୁ ଯୋଉ ବାହ୍ୟ ଜୀବନ ଭିତରେ ରହୁଛ, ସେ ବାହ୍ୟ ଜୀବନ ଭିତରୁ ଫେରେଇ ଆଣିକିରି ସମ୍ପୂର୍ଣ୍ଣ ଭାବରେ ମାଙ୍କ ଚରଣରେ ସମର୍ପିତ ହବ, ଜୀବନକୁ ଉତ୍ସର୍ଗୀକୃତ କରିବାକୁ ପଡିବ, ନିଜକୁ ଉନ୍ମିଳିତ କରିବାକୁ ପଡିବ, ଦ୍ୟାଟ୍ ଇଜ୍ ଦ ପ୍ରି କଣ୍ଡିସନ୍। କାରଣ ଆମେ ସେଠିକି ଆସିଛୁ କ'ଣ ପାଇଁ, ନା ଖାଇ ପିଇକିରି ମସ୍ତି କରିବାକୁ ଆସିନାହୁଁ। ତେଣୁ ସକ୍ସେସ୍ ଇଜ୍ ନଟ୍ ଆୱାର ଗୋଲ୍, ଆୱାର ଏମ୍ ଇଜ୍ ପରଫେକ୍ସନ୍। ତେଣୁ ପରଫେକ୍ସନ୍ ଟ୍ରାନ୍ସଫର୍ମେସନ୍ ଯେତେବେଳେ ଯାଉଛୁ, ଇଏ ସବୁ ଜିନିଷ ମୁଖ୍ୟ, ଇଏ ସିଏ ଯୋଉ ଯାହା ଯେମିତି ପାଉଛ, ସକ୍ସେସ୍ ଏଗୁଡ଼ା ସବୁ ବାଟରେ ବାଟ ଆମକୁ ମିଳିଯିବ। ତେଣୁ ତା ପାଇଁ ଆମେ ଲକ୍ଷ୍ୟ କରି ଯାଉନୁ, କାରଣ ବଡ଼ ଜିନିଷ ଆଡ଼କୁ ଚାଲିଗଲେ, ଆପଣ ଯେତେବେଳେ ମନେ କରନ୍ତୁ ଦିଲ୍ଲୀ ଯିବାକୁ ଚିନ୍ତା କରିବେ, ସେତେବେଳେ ଆପଣଙ୍କ ରାସ୍ତାରେ କଟକ ଭୁବନେଶ୍ୱର ଆସିବ ହିଁ ଆସିବ। କିନ୍ତୁ କଟକ ଭୁବନେଶ୍ୱର ଯଦି ରାଜି ହେଇଥିବେ, ତାହେଲେ ଦିଲ୍ଲୀ କେବେ ପହଞ୍ଚିବାର ସମ୍ଭାବନା ନାହିଁ। ଇଫ୍ ୟୁ ୱାଣ୍ଟ ଟୁ ବି ବିଗ୍ ଦେନ୍ ଡ୍ରିମ୍ ବିଗ୍, ଯଦି ବଡ଼ ହେବା ପାଇଁ ଚାହୁଁଛନ୍ତି ତାହେଲେ ବଡ଼ କଥା ଭାବନ୍ତୁ। ପଣ୍ଡିଚେରୀ କଥା ଭାବିଲା ମାନେ ତାର ମଝିରେ କୋଉଠି ଚେନ୍ନାଇ ଆସିବ, ଇଗ୍ମୋର ଆସିବ, ଭାଇ ବିଜୟୱାଡ଼ା ଆସିବ, ବିଶାଖାପାଟଣା ଆସିବ। କିନ୍ତୁ ଯଦି ଆପଣ ବିଶାଖାପାଟଣା କଥା ଭାବିଥିବେ, ତାହେଲେ ପଣ୍ଡିଚେରୀ ଯିବା ସ୍ୱପ୍ନ ହେଇଯିବ, ଅନେକ ଶବ୍ଦ ଯୋଗ ଅପେକ୍ଷା କରିବାକୁ ପଡିବ। ଦେର୍ ଇଜ୍ ନୋ ଫର୍ମାଲ ଇନିସିଏସନ୍, ଆକ୍ସେପ୍ଟାନ୍ସ ଇଜ୍ ସଫିସିଏଣ୍ଟ, କିଛି ଇନିସିଏସନ୍ ଦରକାର ନାହିଁ, କେବଳ ଆକ୍ସେପ୍ଟାନ୍ସ, ଗ୍ରହଣ କରିନିଅ, ଫଲେଇ ଦିଅ, ମାଙ୍କୁ ଧରି ନିଅ, ସମର୍ପିତ ହେଇଯାଅ, ମାଙ୍କ ପାଖରେ ଦେଇଦିଅ, ଏହା ହିଁ ସଫିସିଏଣ୍ଟ। ବଟ୍ ଆଇ ଡୋ ନଟ୍ ୟୁଜୁଆଲି ଆକ୍ସେପ୍ଟ ଅନ୍ଲେସ୍ ଆଇ ହାଭ୍ ସିନ୍ ଦ ମଦର ହାଜ୍ ସିନ୍ ଦ ପର୍ସନ୍। ଯେପର୍ଯ୍ୟନ୍ତ ମା ଦେଖିନାହାନ୍ତି, ମୁଁ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ଅଫକୋର୍ସ ସେମାନେ ଭଗବାନ, କିନ୍ତୁ କଥା ହେଉଛି ଆସିବାକୁ ପଡିବ। ଆଣ୍ଡ ୟୁଜ୍ଲେସ୍ ଅନ୍ଲେସ୍ ଦେର୍ ଇଜ୍ ଏ କ୍ଲିଅର୍ ସାଇନ୍ ଦାଟ୍ ହି ଇଜ୍ ମିନ୍ ଟୁ ବି ଯୋଗ। ଅନେକ ଲୋକ ଆସିଛନ୍ତି କିନ୍ତୁ ହେଇନାହାନ୍ତି, ଯେମିତି ସେ ସୁରେନ୍ଦ୍ର ଜୋହରଙ୍କ କଥା ଲେଖିବେ, ସେ ଅବଶ୍ୟ ଦିଲ୍ଲୀ ଆଶ୍ରମ ପାଇଁ ଅନେକ କ୍ୱେଶ୍ଚିନ୍ କହିବେ, ତାଙ୍କୁ ନେଇକରି ଆସ, ଦେଖିବି ମୁଁ ତାଙ୍କୁ ଦେଖିବି, ସେମାନେ ଯୋଗ୍ୟ କି ଅଯୋଗ୍ୟ ଦେଖିବି। ତେଣୁ ଇଏ କ'ଣ କରିବେ, ନେଇକରି ଆସିବେ, ପ୍ରତି ଦର୍ଶନରେ ମୁଁ 3-4-5 ଜଣକୁ ଆଣିବି, ମା ତାଙ୍କୁ ଦେଖିଦେବେ, ରିଜେକ୍ଟ କରିଦେବେ। ତେଣୁ କ'ଣ କରିବି, ତେଣୁ ଏଇ ଭଳିଆ ଗୋଟେ ଜିନିଷ ଭାବିକରି ମୁଁ କ'ଣ କରିବି, କେତେ ଲୋକଙ୍କୁ ନେଇକରି ଯିବି, ସେମାନେ ଗଲେ ମୋର ଲୋକ ଦରକାର କାମ କରିବାକୁ ମିଳୁନାହାନ୍ତି କେତେ ଲୋକ। ତେଣୁ ଗୋଟାଏ ମୋର ରିଲେଟିଭ୍ ଥିଲା, ମୁଁ ତାକୁ କ'ଣ କଲି ନା, ଦେଇଦେଲି ଆପଏଣ୍ଟମେଣ୍ଟ ଦେଇଦେଲି। ତାପରେ ଗୋଟେ ଦେଖିଲି ଯେ ସେଇ ମୋର ହିଁ ପତନର କାରଣ ହେଲା, ବିରାଟ ଅସୁବିଧା। ମାଆକୁ କହିଲି, ମା କହିଲେ ମତେ କ'ଣ ତାଙ୍କ ଫଟୋ ଆଣି ଦେଖାଅ, କାରଣ ମା ଚିହ୍ନି ଦେଉଥିଲେ ତାଙ୍କ ଆଇଦର ଫିଜିକାଲି ଦେଖିଦେଲେ ତା ଫଟୋ ଦେଖିକିରି, ତାହେଲେ ଇଏ ପିଲାର ଫଟୋ କାଇଁ ଦେଖେ ନା, ମା ଏମିତି ଗୋଟେ ଭୁଲ କରିଦେଇଛି, ଆଉ ଆପଣ ତ ବାରମ୍ବାର ରିଜେକ୍ଟ କରୁଛନ୍ତି, ଇଏ ତ ମୋ ପୁତୁରା, ତେଣୁ ମୁଁ ତାକୁ ଦେଇଦେଲି। ତେଣୁ ମା କହିଲେ, ଦେଖନ୍ତୁ ଚିନ୍ତା କରି ଦେଖନ୍ତୁ, ଯଦି ଏଡ଼ିକି ଟିକେ ପ୍ରୋବ୍ଲେମ ତିଆରି କଲ, ସଲ୍ୟୁସନ୍ ପାଇଁ ଆମକୁ ବର୍ତ୍ତମାନ ପୃଥିବୀ ବୁଲିବାକୁ ପଡୁଛି। ତେଣୁ ଏଇଭଳି ଜିନିଷ, ତେଣୁ ମା ଯାହା କରୁଛନ୍ତି ତା ପଛରେ ଦେଖିବାକୁ ପଡିବ, ତାର ଆବଶ୍ୟକତା ଅଛି। ହ୍ୱାଟ୍ ଇଜ୍ ତାପରେ କହୁଛନ୍ତି, ଦିସ୍ ଆଟିଚ୍ୟୁଡ୍ ଦାଟ୍ ଦ ଡିଭାଇନ୍ ହାଜ୍ ଦ ନିଡ୍ ଅଫ୍ ଦ ସାଧକ, ଏଇ ଯୋଉ ଆଟିଚ୍ୟୁଡ୍, ଡିଭାଇନ୍ ହାଜ୍ ଦ ନିଡ୍ ଅଫ୍ ସାଧକ ଆଣ୍ଡ ନଟ୍ ଦ ସାଧକ ଅଫ୍ ଦ ଡିଭାଇନ୍, ନଟ୍ ଦ ସାଧକ ଅଫ୍ ଦ ଡିଭାଇନ୍, ଇଟ୍ ଇଜ୍ ଅଟର୍ଲି ରଙ୍ଗ୍ ଆଣ୍ଡ ଆବସର୍ଡ।
ଭଗବାନ ଚାହୁଁଛନ୍ତି ମୋତେ, କାରଣ ତାଙ୍କର କାମ ଅଛି ଆଉ, ଏତେ ଗୁଡ଼ାଏ ଗାର୍ଡେନ ଫାର୍ଡେନ ଅଛି, ଡିପାର୍ଟମେଣ୍ଟ ଅଛି, କାମ କରିବେ, ଏଇଟା ଜିନିଷ ଭୁଲ ଜିନିଷ। ଭଗବାନଙ୍କ ଯେତେବେଳେ କରିଛନ୍ତି ସେ ତାଙ୍କ କାମକୁ ସେ ବୁଝିବେ। ଗୋଟେ ଏକ୍ସାମ୍ପଲ ନଉ, ଜଣେ ସାଧକ ଆସିକରି ପହଞ୍ଚିଲେ, ବିରାଟ ଇଣ୍ଡଷ୍ଟ୍ରିଆଲିଷ୍ଟ, ଆଗରେ ସବୁ କାମ କରୁଥିଲେ, କରୁଥିଲେ, ସେ ଆଶ୍ରମରେ ଆସି ପହଞ୍ଚିଲେ, ଆଶ୍ରମ ବାତାବରଣରେ ରହିଲା ପରେ ତାଙ୍କୁ ଭାରି ଭଲ ଲାଗିଲା, କହିଲେ ମୁଁ ରହିଦେବି। କିନ୍ତୁ ବ୍ୟବସାୟ ଗୁଡା କେମିତି ଚାଲିବ? ସେଠୁ ମା କହୁଛନ୍ତି କଲେ, ତେଣୁ ମା କହିଲେ ଗୋଟେ କାମ କର, ସେଠି ଆଉ ରହ ନା, ଏଇଠି ଆସି ଜଏନ କର। କହିଲେ ମା, ଇଏ ମୋ ବ୍ୟବସାୟ ଗୁଡାକ ଏତେ ବିରାଟ ଜିନିଷ, ସେ କେମିତି କ'ଣ ଚାଲିବ? ସେଠୁ ମା କହିଲେ ତୁ କରୁଛୁ କ'ଣ, ତୁ ଏଠି ରହିବା ପରେ ତୁ ଚଲଉଛୁ ଆଉ ତୋ ଫ୍ୟାକ୍ଟ୍ରି କି ନା ମୁଁ ଚଲଉଛି? କହିଲା ମା, ମୁଁ ତ ସେଠି ଅଛି, ମୁଁ ଚଲେଇ ପାରୁନି, ଏତେ କଷ୍ଟ ହଉଛି। ମା ସେଠୁ ତାକୁ କହୁଛନ୍ତି, ସକାଳୁ ସକାଳୁ ରାତିରେ ଉଠିଲା ବେଳକୁ ତ ନିଦ ଭାଙ୍ଗିବନି, ମତେ ଶୋଇକି ବେଳକୁ କହିକି କ'ଣ ନା, ମା ମତେ ଉଠେଇ ଦିଅ। ଉଠେଇକିରି ଆସିକିରି ପହଞ୍ଚିଲା ବେଳକୁ କ'ଣ ହେଲାଣି, ଘର ସମସ୍ୟା ହେଲାଣି, ତାକୁ ସମାଧାନ କର। ଫ୍ୟାକ୍ଟ୍ରିକୁ ଯିବି, ଇଆଡ଼େ ପ୍ରଡକ୍ସନ ନାହିଁ, ସିଆଡ଼େ ପଇସା ନାହିଁ, ସିଆଡ଼େ ମାନେ କେଉଁଠି ଷ୍ଟ୍ରାଇକ୍ ହେଲାଣି, କେଉଁଠି ମାର୍କେଟିଂ ହେଇପାରୁନି। ମା କ'ଣ, ମା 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 ହେଇକି 24 ଘଣ୍ଟା ଏଇ ଜିନିଷ ଭିତରେ ରହୁଛୁ ସବୁବେଳେ, ତାହେଲେ ତୁ କରୁଛୁ କ'ଣ? ଯଦି ତୁ ସେଠି 24 ଘଣ୍ଟା ମୋ ଉପରେ ନିର୍ଭର କରିବୁ, ଅଯଥା ସେଠି କାହିଁକି ଟେନସନ୍ ନେବୁ, ତୁ ଏଠି ରହ, ମୁଁ ତୋ ଆଶ୍ରମ ଚଲେଇବି, ତୋ ଫ୍ୟାକ୍ଟ୍ରି ଚଲେଇବି। ତେଣୁ ସେ ଲୋକଟା ଭିତରେ କାହିଁ ଟିକେ ସନ୍ଦେହ ହେଲା, ଆରେ ମା ମତେ ସିନା କହୁଛନ୍ତି ମୁଁ ଚଲଉଛି, କିନ୍ତୁ ମୁଁ ଯଦି ଏଠିକି ପଳେଇ ଆସିବି ସେଠି କିଏ ଚଲେଇବ? ତାପରେ ମା ତାକୁ ପଚାରୁଛନ୍ତି, ଆରେ ଦେଖେ, ତୁ ଚଲେଇଲେ ଭଲ ଚଲେଇବୁ ନା ମୁଁ ଚଲେଇଲେ ଭଲ ଚଲେଇବି? ବାଧ୍ୟ ହେଇକି ସେସବୁ ଆଉ ତ ଉପାୟ ନାହିଁ, ଅଗତ୍ୟା କହୁଛନ୍ତି, ମା ଆପଣ ଚଲେଇଲେ ଭଲ ଚଲେଇବେ, ଯଦି ଚଲେଇବା ସତ୍ୟ, ଏତେ ଟେନସନ୍ ନବୁ, ମୋ ପାଖକୁ ଚିଠି ଲେଖିବୁ ଏତେ ଯଦି ଜିନିଷ, ତାହେଲେ ତୁ ବେଟର ଏଠି ରହିଯା, ମୁଁ ଚଲଉଛି। କାରଣ ମୁଁ ଚଲେଇଲା ମାନେ ଭଗବାନଙ୍କର ଶକ୍ତି, ଭଗବାନଙ୍କର ଜ୍ୟୋତି, ସିଏ ଯାଇକି ଚଲେଇବା ଆରମ୍ଭ କରିବ, ଦେର୍ ୱୋଣ୍ଟ ବି ଆବସଲ୍ୟୁଟଲି ଏନି ପ୍ରୋବ୍ଲେମ, କିଛି ସମସ୍ୟା ହେବ ନାହିଁ। ତାପରେ କହୁଛନ୍ତି ଆକ୍ସେପ୍ଟ ହବା, ତାପରେ କହୁଛନ୍ତି ଦେ ଆର୍ ଗିଭିନ୍ ଏ ଚାନ୍ସ ଅଫ୍ ଦ ଗ୍ରେଟ୍ ଡିଭାଇନ୍ ଗ୍ରେସ୍ ଅଫ୍ ବିଙ୍ଗ ଇନ୍ଷ୍ଟ୍ରୁମେଣ୍ଟ ଅଫ୍ ଦ ଗ୍ରେଟ୍ ୱାର୍କ। ଆମେ ଦେଖିବୁ, ଆମ ହାତ ଛୁଇଁବୁ, ଆମେ ତାକୁ ପରୀକ୍ଷା କରିବୁ, ଯିବୁ, ତା ଦ୍ୱାରା କ'ଣ ହବ, ଡିଭାଇନ୍ ଗ୍ରେସ୍ ତାଙ୍କ ଭିତରେ କାମ କରିବ, ଆଉ ସେମାନେ ଆସିକି ଭଗବାନଙ୍କର ଇନ୍ଷ୍ଟ୍ରୁମେଣ୍ଟ ହେଇଯିବେ। ଟୁ ସପୋଜ୍ ଦାଟ୍ ଦ ଡିଭାଇନ୍ କ୍ୟାନ୍ ଡୁ ଦ ୱାର୍କ ୱିଦାଉଟ୍ ଦ ହେଲ୍ପ ଅଫ୍ ଦିସ୍, ଯଦି ଏଇ ଜିନିଷ ମୁଣ୍ଡରେ ଅଛ ଯେ ଆମ ବିନା ଭଗବାନଙ୍କର କାମ ବୋଧେ ଅଟକି ଯିବ, ଇଟ୍ ଇଜ୍ ଏ ରଙ୍ଗ ଆଇଡିଆ। ଅର୍ ଦ ପର୍ସନ୍ ଇଜ୍ ସିଓରଲି ମୋଷ୍ଟ ଆରୋଗାଣ୍ଟ ଆଣ୍ଡ ଇଲଲଜିକାଲ, ଅହଙ୍କାରୀ ହେଇଥିବ, ଇଲଲଜିକାଲ ହେଇଥିବ, ଏଇଭଳିଆ ଜିନିଷ ନେଇଥିବ, ଇଟ୍ ଇଜ୍ ଏ ଭୁଲ୍ ଧାରଣା। ଦେ ଅଟ୍ ଟୁ ରିମେମ୍ବର ଇନ୍ ଗୀତାସ ଯୋଉ ଶବ୍ଦରେ ଆପଣ ଶୁଣିଛନ୍ତି, ଯୋଉ ଜାଣିଛନ୍ତି, ସେଣୁ କହୁଛନ୍ତି ଇଭିନ୍ ୱିଦାଉଟ୍ ଦି, ତୋ ବିନା ମଧ୍ୟ ମୁଁ କାମ କରିନେବି। ତୁ ଯୁଦ୍ଧ କର ବା ନ କର କିଛି ଅସୁବିଧା ନାହିଁ, ଏମାନେ ଯିଏ ଆସିଛନ୍ତି ଯୁଦ୍ଧ ସରିଯାଇଛି, ଖାଲି ତୁ ସର ଚଲେଇବା କଥା। ଯଦି ବି ତୁ ନ ଚଲାଉ, ତୁ ଭାବନା ତୁ ନଥିଲେ ଯୁଦ୍ଧ ଚଲେଇବନି, ମୋ କାମ ମୁଁ କରିବି, କେବଳ ତୋର କାମ ହେଉଛି ସ୍ୱରଟା ଚଲା, ଚଲେଇ ସାରିଲେ କେବଳ ସମୟ ମନେ ରଖିବ, ଇତିହାସ ତୋତେ ମନେ ରଖିବ ଯେ ଅର୍ଜୁନ ଲୋକମାନଙ୍କୁ ମାରିଛି, ଏତେ ସର ଚଲେଇଛି, ମାରିଛି, ଏସବୁ ଜିନିଷ କରିଛି। ତେଣୁ ଏଇଭଳିଆ ଜିନିଷ, ଦ ୱାର୍କ କ୍ୟାନ୍ ବି ଡନ୍ ଆଣ୍ଡ ଆଣ୍ଡ ଇଟ୍ସ କ'ଣ ହେଉଛି, ନିମିତ୍ତ ମାତ୍ରମ୍ ଭାବ ଶବ୍ଦ ସାଥୀ, ଯୋଉ ଜିନିଷ ତୁ ଖାଲି ନିମିତ୍ତ ହେଇଯା, ତୋର ସେତିକି ହେଉଛି କରିବା କଥା, ଆଉ କିଛି ନାହିଁ। ତାପରେ ପୁଣି କହୁଛନ୍ତି ଆଇ ୱାଜ୍ ନଟ୍ ଥିଙ୍କିଂ ଅଫ୍ ପ୍ରଣାମ ଏଟ୍ସେଟ୍ରା, ଆମେ ଯୋଉ ପ୍ରଣାମ କରୁଛୁ, ଇଏ କରୁଛୁ, ଏସବୁ ଜିନିଷ ଭିତରେ ଆଇ ୱାଜ୍ ନଟ୍ ଥିଙ୍କିଂ, ମୁଁ ସେ କଥା ବୁଝୁନଥିଲି, ତାହେଲେ ମୁଁ ବୁଝୁଥିଲି କ'ଣ କରୁଥିଲି, ହୁଇଜ୍ ହାଭ୍ ଏ ଲିଭିଂ ଭାଲ୍ୟୁ, ପ୍ରଣାମ କରିବେ ଯୋଉ ସାଷ୍ଟାଙ୍ଗ ପ୍ରଣାମ, ବିଭିନ୍ନ ପ୍ରକାର ପ୍ରଣାମ, ଯୋଉ ଓଡ଼ିଶା ମାନେ ଓଡ଼ିଆ ଲୋକମାନେ କଲେ ଫାଷ୍ଟ, ଓଡ଼ିଶା ଫାଷ୍ଟ ଦେନ୍ ଅଦର୍ସ, କାରଣ ସିଏ ଯୋଉ ଟାଇପ୍ର ସମର୍ପଣ କରନ୍ତି ଅନ୍ୟମାନେ ଦିଅନ୍ତିନି, କିନ୍ତୁ ବର୍ତ୍ତମାନ ଅବଶ୍ୟ ସିଷ୍ଟମ୍ ବଦଳୁଛି। ହୁଇଚ୍ ହାଭ୍ ଏ ଲିଭିଂ ଭାଲ୍ୟୁ ବଟ୍ ଦ ଓଲ୍ଡ ଫର୍ମସ୍ ହୁଇଚ୍ ପର୍ସିଷ୍ଟ ଅଲଦୋ ଦ୍ୟାଟ୍ ଦେ ହାଭ୍ ନୋ ଲଙ୍ଗର୍ ଏନି ଭାଲ୍ୟୁ, ଶ୍ରଦ୍ଧା ଫର୍ ଦ ଡେଟ୍, ଯୋଉ ମରିଯାଇଛନ୍ତି ତା ପାଇଁ ଶ୍ରଦ୍ଧା, ଇଆଡ଼ୁ ସବୁ ଜିନିଷ, ଏଗୁଡ଼ା ହେଉଛି ପୁରୁଣା ଭାଲ୍ୟୁ ବୋଲିକରି କହୁଛନ୍ତି, ତାର କିଛି ଆବଶ୍ୟକତା ନାହିଁ। ଅଲସୋ ହିୟର୍ ଫର୍ମସ୍ ହୁଇଚ୍ ହାଭ୍ ନୋ ରିଲେସନ୍ ଇନ୍ ଦିସ୍ ଯୋଗ, ଇଏ ଯୋଉ ଜିନିଷ ଯୋଗ ସହିତ କି ତାର ସମ୍ପର୍କ ନାହିଁ। ଫର୍ ଇନ୍ଷ୍ଟାନ୍ସ ଖ୍ରୀଷ୍ଟିଆନ ମାନେ କ'ଣ କରନ୍ତି, ହୁ କ୍ଲିଂ ଟୁ ଦ ଖ୍ରୀଷ୍ଟିଆନ ଫର୍ମସ୍ ଅଫ୍ କ'ଣ ହେଉଛନ୍ତି, ତାଙ୍କର କିମ୍ବା ମହମ୍ମଦାନ, ସେମାନେ ନମାଜ ପଢ଼ନ୍ତି। ହିନ୍ଦୁ ମାନେ କ'ଣ କରନ୍ତି ନା, ଯୋଉ ଇଏ କରନ୍ତି, ସନ୍ଧ୍ୟା ବନ୍ଦନା କରନ୍ତି। ଇଏ ସବୁ ହେଉଛି ଓଲ୍ଡ ୱେ, ମାଇଟ୍ ସୁନ୍ ଫାଇଣ୍ଡ ଦେମ୍ ଇଦର୍ ଫଲିଂ ଅଫ୍, ଗୋଟେ ସମୟ ଦେଖିବେ ଏଇ ଯୋଉ ସନ୍ଧ୍ୟା ବନ୍ଦନା, ତାଙ୍କର ଯୋଉ ଖ୍ରୀଷ୍ଟିଆନ ଫର୍ମସ୍, ମହମ୍ମଦଙ୍କର ନମାଜ ପଢ଼ା, ଇଏ ସବୁ ଦିନେ ଦିନେ ତାଙ୍କୁ ସବୁ ବନ୍ଦ ବାନ୍ଧ ହେଇଯିବ, ଫଲ ଅଫ୍ କରିଯିବ। ଅର୍ ଏଲ୍ସ ଦ ଆନ୍ ଅବଷ୍ଟାକଲ୍ ଫର୍ ଦ ଫ୍ରି ଡେଭଲପମେଣ୍ଟ ଫର୍ ଦ ସାଧନା, ସେଗୁଡ଼ା କ'ଣ କରିବ ନା, ସାଧନାରେ ଗୋଟେ ଗୋଟେ ଫ୍ରି ଡେଭଲପମେଣ୍ଟ ପାଇଁ ସେ କ'ଣ କରିବ ନା, ଅବଷ୍ଟାକଲ୍ ତିଆରି କରିବା ଆରମ୍ଭ କରିବ। ସମୟ ହେଇଆସୁଛି, କାରଣ ଗୋଟେ ରହିଗଲି ଅଲଗା ଗୋଟେ ସ୍ମୃତି ସଭାରେ ରହିଥିଲେ, ଡେରି ହେଇଗଲାଣି, ଯାହା ହଉ। ଇଫ୍ ୱାନ୍ ଫିଲ୍ସ ହ୍ୟୁମାନ୍ ବିଙ୍ଗସ୍ ଟୁ ବି ନିୟର୍ ଦ ଆଣ୍ଡ ଦ ଡିଭାଇନ୍ ଟୁ ବି ଫାର୍, ଆଣ୍ଡ ହି ସିକ୍ସ ଦ ଡିଭାଇନ୍ ଥ୍ରୁ ଦ ସର୍ଭିସ୍ ଅଫ୍ ଲଭ୍ ଆଣ୍ଡ ହ୍ୟୁମାନ୍ ବିଙ୍ଗସ୍ ଆଣ୍ଡ ନଟ୍ ଦ ଡାଇରେକ୍ଟ ସର୍ଭିସ୍ ଆଣ୍ଡ ଲଭ୍ ଅଫ୍ ଦ ଡିଭାଇନ୍, ଦେନ୍ ୱାନ୍ ଇଜ୍ ଫଲୋଇଂ ଦ ରଙ୍ଗ ପ୍ରିନ୍ସିପଲ୍। ଭଗବାନ ଦୂରରେ ଅଛନ୍ତି, କ'ଣ କହୁଛନ୍ତି, ଇଫ୍ ୱାନ୍ ଫିଲ୍ସ ହ୍ୟୁମାନ୍ ବିଙ୍ଗସ୍ ଟୁ ବି ନିୟର୍ ଆଣ୍ଡ ଦ ଡିଭାଇନ୍ ଟୁ ବି ଫାର୍, ମଣିଷ ପାଖରେ ଅଛି ଆଉ ଭଗବାନ ଦୂରେଇ ଯାଇଛନ୍ତି, ଆଣ୍ଡ ସିକ୍ସ ଦ ଡିଭାଇନ୍ ଭଗବାନଙ୍କୁ ଖୋଜୁଛି ଥ୍ରୁ ଦ ସର୍ଭିସ୍ ଆଣ୍ଡ ଲଭ୍ ଅଫ୍ ହ୍ୟୁମାନ୍ ବିଙ୍ଗସ୍, ସେବା ଦ୍ୱାରା ପ୍ରେମ ଦ୍ୱାରା ଭାବୁଛି, ଆଣ୍ଡ ନଟ୍ ଦ ଡାଇରେକ୍ଟ ସର୍ଭିସ୍ ଆଣ୍ଡ ଲଭ୍ ଅଫ୍ ଦ ଡିଭାଇନ୍। ତେଣୁ ଭଗବାନଙ୍କୁ ଯଦି ଡାଇରେକ୍ଟ ସେବା ନ କରୁଛି ତାହେଲେ କ'ଣ ହେଉଛି, ଦେନ୍ ୱାନ୍ ଇଜ୍ ଫଲୋଇଂ ଦ ରଙ୍ଗ ପ୍ରିନ୍ସିପଲ୍, ଭୁଲ ରାସ୍ତାରେ ସେ ଚାଲୁଛି। ଫର୍ ଦିସ୍
ଇଟ୍ ଇଜ ଫର୍ ଦିସ୍ ଇଜ ଦ ପ୍ରିନ୍ସିପଲ୍ ଅଫ୍ ଦ ମେଣ୍ଟାଲ ଭାଇଟାଲ ଆଣ୍ଡ ମୋରାଲ ନଟ୍ ଦ ସ୍ପିରିଚୁଆଲ ଲାଇଫ୍। ଏହିସବୁ ଜିନିଷ ପୁରୁଣା ଜିନିଷ ପୁରୁଣା ତତ୍ତ୍ୱ ତାରି ଭିତରେ ରହିବା ହେଉଛି କ'ଣ ନା ବାସ୍ତବତ ହେଉଛି ଇଏ ହେଉଛି ପୁରୁଣା ଜୀବନ ଏଥିରେ ନଥିଂ ସ୍ପିରିଚୁଆଲ ଇନ୍ ଇଟ୍। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଚାଲିଛୁ ତାରି ଭିତରେ ଆମକୁ ଚାଲିବାକୁ ପଡ଼ିବ। ଆଶ୍ରମ ଜୀବନ ନ୍ୟାଚୁରାଲି ସେଠି ଅଲଗା ଜିନିଷ ଅଛି, ଟଚ୍ ଅଛି, ମାଙ୍କର ଗ୍ରେସ୍ ଅଛି। 10 ନଟିକାଲ ମାଇଲ୍ସ ଭିତରେ କେହି ନିଶ୍ୱାସ ନେଇପାରିବା ନାହିଁ, କିନ୍ତୁ ଆମର ଆଟିଚ୍ୟୁଡ୍ କ'ଣ ହେବା ଦରକାର? ଅହଂଲେସ୍ ହେବା, ନିଗୋଲେସ୍ ହେବା, ସମର୍ପିତ ହେବା, ଓପନିଂ ଥିବ, ଚେତନାରେ ଥିବା, ବାହ୍ୟ ଜୀବନଠାରୁ ଦୂରେଇ ଯିବା, ସଣ୍ଡେ ମାର୍କେଟ ଏସବୁ ବୁଲାବୁଲି ଏସବୁ ଜିନିଷ ନାହିଁ, ସେଇ ଚେତନାରେ ରହିବା 24 ଘଣ୍ଟା। ତାଦ୍ୱାରା କ'ଣ ହେବ ନା ଜୀବନ ସାର୍ଥକ ହେବ। ନହେଲେ ଆମେରିକାରେ ରହିବା, ରେଭେନ୍ସା କଲେଜରେ ପଢ଼ିବା, କିନ୍ତୁ ପ୍ରତିଦିନ ସିନେମା ଦେଖିବା, ଲାଷ୍ଟକୁ ଦେଖିଲା ବେଳକୁ IIT ତ ସ୍ୱପ୍ନ, ଏମ୍ସ ସ୍ୱପ୍ନ, ଘରକୁ ଆସିବା କଥା। ତେଣୁ ଆମକୁ କୋଉ ଆଟିଚ୍ୟୁଡ୍ରେ କାମ କରିବାକୁ ପଡ଼ିବ ସେଇ ଅନୁପାତରେ ଆଶ୍ରମ ଜୀବନକୁ ବାଛିବାକୁ ପଡ଼ିବ।